କରୁଛନ୍ତି, କିଛି ସମୟ ପାଇଁ ଚଲାବୁଲା କରନ୍ତୁ ନାହିଁ। ସୁସ୍ଥିର ହୋଇକି ବସିଯାଆନ୍ତୁ। ଯେହେତୁ ବହୁ ସୁନ୍ଦର ସଭା ସ୍ଥାନଟି ପ୍ରସ୍ତୁତ ହେଇଛି, ବସିବା ପାଇଁ ତଳେ ପାଳ, ଖରା ଦାଉରୁ ରକ୍ଷା ପାଇଁ ଡାଳ ଉଭୟ ଅଛି। ଏଣୁ ସମସ୍ତେ ବସିଯାଆନ୍ତୁ। ଆଉ ଯେତେ ଦୋକାନ ଗୁଡ଼ାକ ବି ଏବେ ଚାଲିଛି, କେହି ଦୋକାନ ଆଡ଼କୁ ଯାଆନ୍ତୁ ନାହିଁ। ଏ ସମୟରେ ଏଠାରେ ପ୍ରଭୁଙ୍କ ଦୋକାନ ଖୋଲା ହେବ। ପ୍ରଭୁଙ୍କ ଦୋକାନରୁ ଆମେ କିଛି କିଛି ବିନା ମୂଲ୍ୟରେ କିଣିବା, ପାଇବା। ପ୍ରକାଶିତ 22 ଅଧ୍ୟାୟ, ତାହାର 12। ଦେଖ, ଆମ୍ଭେ ଶୀଘ୍ର ଆସୁଅଛୁ। ପ୍ରତ୍ୟେକ ଲୋକକୁ ତାହାର କର୍ମ ଅନୁସାରେ ଫଳ ଦେବାକୁ ଆମ୍ଭର ପୁରସ୍କାର ଆମ୍ଭ ସଙ୍ଗରେ ଅଛି। ଦେଖ, ଆମ୍ଭେ ଶୀଘ୍ର ଆସୁଅଛୁ। ପ୍ରତ୍ୟେକ ଲୋକକୁ ତାହାର କର୍ମାନୁସାରେ ପୁରସ୍କାର ଦେବାକୁ ସଙ୍ଗରେ ନେଇକି ଆସୁଅଛନ୍ତି। ପ୍ରଭୁଙ୍କ ଲୋକମାନେ, ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନକୁ ଧର୍ମ ଶାସ୍ତ୍ରାନୁସାରେ ତିନି ପର୍ଯ୍ୟାୟରେ ଆମ୍ଭେମାନେ ଦେଖିବାକୁ ପାଉ। ସେ ପ୍ରଥମ ଥର ଯେତେବେଳେ ଆଗମନ କରିବେ, ସେହି ଆଗମନ ଏକ ଗୁପ୍ତ ଭାବରେ ଚୋର ଆସିଲା ପରି ଆଗମନ ହେବ। ତାହା କେବଳ ଯେଉଁମାନେ ଆପଣାକୁ ପ୍ରସ୍ତୁତ କରିଥିବେ, ସେମାନେ ଜାଣିପାରିବେ, ଅନ୍ୟମାନେ ଜାଣିପାରିବେ ନାହିଁ। ଚକ୍ଷୁର ପଲକରେ ଯେଉଁମାନେ ପ୍ରସ୍ତୁତ ଥିବେ, ସେମାନେ ରୂପାନ୍ତରିତ ହେବେ, ଆଉ ଯେଉଁମାନେ କବରରେ ଥିବେ, ସେମାନେ ଅକ୍ଷୟ ଅବସ୍ଥାରେ ପୁନରୁତ୍ଥିତ ହେବେ। ଈଶ୍ୱରଙ୍କ ଲୋକମାନେ, ଏହା ପ୍ରଥମ ପର୍ଯ୍ୟାୟ ହେବ। ଏହାର ଠିକ 3.5 ବର୍ଷ ପରେ ପରମେଶ୍ୱର ଦୂତମାନଙ୍କୁ ପ୍ରେରଣ କରିବେ। ଏହା ଆଗମନର ଦ୍ୱିତୀୟ ପର୍ଯ୍ୟାୟ ଅଟେ, ଯାହା ଆମେ ମାଥିଉ ସୁସମାଚାରରେ ଦେଖିବାକୁ ପାଉଅଛୁ। ମାଥିଉ ତାହାର 13 ଅଧ୍ୟାୟ, ଯାହାକୁ ହାରଭେଷ୍ଟ ବୋଲି ମଧ୍ୟ କୁହାଯାଏ, 38, 39, 40, 41 ପଢ଼ନ୍ତୁ। କ୍ଷେତ ଜଗତ, ଭଲ ବିହନ ରାଜ୍ୟର ସନ୍ତାନମାନେ, ବାଳୁଙ୍ଗା ପାପାତ୍ମାର ସନ୍ତାନମାନେ। ଯେଉଁ ଶତ୍ରୁ ତାହା ବୁଣିଲା, ସେ ଶୟତାନ। ଶସ୍ୟ କାଟିବା ସମୟରେ ଯୁଗାନ୍ତ, ପୁଣି କଟାଳି ସବୁ ଦୂତମାନେ। ଅତଏବ ବାଳୁଙ୍ଗା ଯେପରି ଏକାଠି କରାଯାଇ ନିଆଁରେ ପୋଡ଼ାଯାଏ, ଯୁଗାନ୍ତ ସମୟରେ ସେପରି ଘଟିବ। ମନୁଷ୍ୟ ପୁତ୍ର ଆପଣା ଦୂତମାନଙ୍କୁ ପ୍ରେରଣ କରିବେ, ଆଉ ସେମାନେ ତାହାଙ୍କ ରାଜ୍ୟରୁ ସମସ୍ତେ ବିଘ୍ନଜନକ ବିଷୟ ଓ ଅଧର୍ମଚାରୀମାନଙ୍କୁ ସଂଗ୍ରହ କରିବେ। ଏହା ଯୁଗାନ୍ତ ସମୟର କଥା। ଯେତେବେଳେ ଯୁଗାନ୍ତ ସମୟ ଉପସ୍ଥିତ ହେବ, ପରମେଶ୍ୱର ଶସ୍ୟ କ୍ଷେତ୍ରରେ ଥିବା ଶସ୍ୟକୁ କାଟିବା ପାଇଁ ଯେ ପ୍ରକାର କଟାଳି ମାନଙ୍କୁ ପଠାଯାଏ, ପରମେଶ୍ୱର ସେ ପ୍ରକାର ଦୂତ ମାନଙ୍କୁ ପଠାଇବେ। ଆଉ ଦୂତ ମାନେ କଟାଳି ମାନେ କାଟିଲା ପରି ଶସ୍ୟ ସଂଗ୍ରହ କରିବେ ଆଉ ବାଳୁଙ୍ଗା ଗୁଡାକ ଏକାଠି କରାଯିବ ନିଆଁରେ ପୋଡ଼ା ଯିବା ନିମନ୍ତେ। ଯୁଗାନ୍ତ ସମୟରେ ସେପରି ଘଟିବ। ଏହାକୁ ହାରଭେଷ୍ଟ ବୋଲି କୁହାଯାଏ ବା ଏହାକୁ ଶସ୍ୟ ସଂଗ୍ରହ ବୋଲି କୁହାଯାଏ। ଏଇ ସମୟରେ ପରମେଶ୍ୱର ଦୂତମାନଙ୍କୁ ପଠାଇବେ। ଏହାର ଠିକ 3.5 ବର୍ଷ ପରେ ପ୍ରକାଶିତ 1 ଅଧ୍ୟାୟରେ ଯାହା ଲେଖା ଅଛି, ପ୍ରକାଶିତ 1 ଅଧ୍ୟାୟ ବାହାର କରନ୍ତୁ, ତାହାର ପଢ଼ନ୍ତୁ 7 ପଦରେ। ଏହା ଯୀଶୁଙ୍କ ଆଗମନର ତୃତୀୟ ଦେଖ, ପର୍ଯ୍ୟାୟ। ସେ ମେଘମାଳାରେ ଆଗମନ କରୁଅଛନ୍ତି। ପ୍ରତ୍ୟେକ ଚକ୍ଷୁ ତାହାଙ୍କୁ ଦର୍ଶନ କରିବ। ଯେଉଁମାନେ ତାହାଙ୍କୁ ବିନ୍ଧିଥିଲେ, ସେମାନେ ମଧ୍ୟ ଦର୍ଶନ କରିବେ। ଆଉ ପୃଥିବୀର ସମସ୍ତ ଗୋଷ୍ଠୀ ତାହାଙ୍କ ଆଗମନ ସକାଶେ ବିଳାପ କରିବେ। ହଁ, ଆମେନ୍। ଆମେନ୍। ପ୍ରଭୁ ଯୀଶୁଙ୍କ ଆଗମନ ତିନି ପର୍ଯ୍ୟାୟରେ ବିଭକ୍ତ। ଆଉ ଥରେ ମୁଁ ଆପଣ ମାନଙ୍କୁ ସ୍ପଷ୍ଟ କରିଦେବା ପାଇଁ ଚାହେଁ। ପ୍ରଥମ ପର୍ଯ୍ୟାୟରେ ଚକ୍ଷୁର ପଲକରେ ଯେଉଁମାନେ ଆମ୍ଭେମାନେ ପ୍ରସ୍ତୁତ ହୋଇକି ଥିବା, ଆମ୍ଭେମାନେ ରୂପାନ୍ତରିତ ହୋଇଯିବା। ତାହା ତୁରୀ ଧ୍ୱନି ସମୟରେ ଘଟିବ। ଯେଉଁମାନେ କବରରେ କବର ଶାୟୀ ହୋଇକି ଥିବେ, ସେମାନେ ଅକ୍ଷୟ, ଅଜର ଏବଂ ଅମର ଅବସ୍ଥାରେ ଉତ୍ଥିତ ହେବେ ଆଉ ମଧ୍ୟ ଆକାଶରେ ପ୍ରଭୁଙ୍କୁ ସାକ୍ଷାତ କରିବେ। ତାହା ମେଷ ଶାବକଙ୍କ ବିବାହର ସମୟ ହେବ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ପ୍ରଭୁଙ୍କ ଲୋକମାନେ, ତାପରେ ଭଣ୍ଡ ଖ୍ରୀଷ୍ଟର ଯେତେବେଳେ ସାମ୍ରାଜ୍ୟ ଆରମ୍ଭ ହେବ, 3.5 ବର୍ଷ ପରେ ପରମେଶ୍ୱର ତାହାଙ୍କ ଦୂତ ମାନଙ୍କୁ ପଠାଇବେ। ଆଉ ତାହାକୁ ଯିହୁଦା ମଧ୍ୟ ଗୋଟିଏ କଥା କହନ୍ତି। ପଢନ୍ତୁ ଯିହୁଦା ତାର 15 ପଦରେ। ଦେଖ, ପ୍ରଭୁ ସମସ୍ତଙ୍କର ବିଚାର କରିବା ନିମନ୍ତେ, ପୁଣି ଅଧାର୍ମିକ ଲୋକ ସମସ୍ତେ ନିଜ ନିଜ ଅଧାର୍ମିକତାରେ ଯେଉଁ ସବୁ ଅଧର୍ମ କର୍ମ କରିଅଛନ୍ତି ଓ ଅଧାର୍ମିକ ପାପୀମାନେ ତାହାଙ୍କ ବିରୁଦ୍ଧରେ ଯେଉଁ ସବୁ କଟୁ କଥା କହିଅଛନ୍ତି, ସେ ସମସ୍ତ ବିଷୟରେ ସେମାନଙ୍କୁ ଦୋଷୀ କରି ଦଣ୍ଡ ଦେବା ନିମନ୍ତେ ଆପଣା ଅୟୁତ ଅୟୁତ ସାଧୁଙ୍କ ସହିତ ଆସୁଅଛନ୍ତି। ଅୟୁତ ଅୟୁତ ସାଧୁଙ୍କ ସହିତ ଆସିବାର ଗୋଟିଏ ସମୟ ଅଛି। ଦୂତ ମାନଙ୍କ ସହିତ ଆସିବା କଥା ବାଇବଲ ଆମ ମାନଙ୍କୁ ସ୍ପଷ୍ଟ କରୁଅଛି। ମେଘ ମାଳରେ ଯେତେବେଳେ ସେ ଆସିବେ, ପ୍ରଭୁଙ୍କ ଲୋକମାନେ, ସମସ୍ତ ଚକ୍ଷୁ ତାହାଙ୍କୁ ଦେଖିବ। ସମସ୍ତଙ୍କ ସାକ୍ଷାତରେ ସେ ପ୍ରକାଶିତ ହେବେ। ଏହା ଆଗମନର ଶେଷ ପର୍ଯ୍ୟାୟ ଅଟେ। ସେତେବେଳେ ସେ ପୃଥିବୀର ବିଚାର କରିବା ପାଇଁ ଆସିବେ। ତାହାଙ୍କ ସମ୍ମୁଖରେ ପୃଥିବୀ ଠିଆ ହେଇପାରିବ ନାହିଁ। ତାଙ୍କ ସମ୍ମୁଖରେ ଆକାଶ ମଣ୍ଡଳ ରହିବ ନାହିଁ। ପ୍ରକାଶିତ ତାହାର 20 ଅଧ୍ୟାୟରେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିଚାର କରିବା ପାଇଁ ଆସିବେ, ସେତେବେଳେ କଣ ହେବ ପଢନ୍ତୁ। 20 ଅଧ୍ୟାୟ ତାର 11 ପଦ ଟିକେ ପଢନ୍ତୁ। ତତ୍ପରେ ମୁଁ ଗୋଟିଏ ବୃହତ୍ ଶ୍ଵେତବର୍ଣ୍ଣ ସିଂହାସନ ଓ ତଦୁପବିଷ୍ଟ ବ୍ୟକ୍ତିଙ୍କୁ ଦର୍ଶନ କଲି। ତାହାଙ୍କ ସମ୍ମୁଖରୁ ପୃଥିବୀ ଓ ଆକାଶମଣ୍ଡଳ ପଳାୟନ କଲା। ସେମାନଙ୍କ ନିମନ୍ତେ ଆଉ ସ୍ଥାନ ମିଳିଲା ନାହିଁ। ଆଉ ସ୍ଥାନ ମିଳିଲା ନାହିଁ। ପୃଥିବୀ ରହିବ ନାହିଁ, ଆକାଶ ମଣ୍ଡଳ ରହିବ ନାହିଁ। ପ୍ରଭୁଙ୍କ ଲୋକମାନେ, ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିଚାର କରିବା ପାଇଁ ଯଦି ଆସୁଅଛନ୍ତି, ସେଇ ଆଗମନ କେଉଁ ଜାଗାକୁ ଆସିବେ? बोलो यीशु मसीह की। हालेलुया। ସେ ଗୁପ୍ତ ଚୋର ପରି ଆସିଲା ବେଳକୁ ପୃଥିବୀ ଥିବ। ଦୁଇ ଜଣ ଶଯ୍ୟାରେ ଥିବେ, ଜଣେ ଉଠାଇ ନିଆଯିବ। ଦୁଇ ଜଣ କ୍ଷେତ୍ରରେ ଥିବେ, ଜଣକୁ ଉଠାଇ ନିଆଯିବ। ଦୁଇ ଜଣ କର୍ମକ୍ଷେତ୍ରରେ ଥିବେ, ଚକି ପେଶୁଥିବେ, ଜଣକୁ ଉଠାଇ ନିଆଯିବ, ପୃଥିବୀର ଲୋକମାନଙ୍କୁ ଉଠାଇ ନିଆଯିବ। କିନ୍ତୁ ଯେତେବେଳେ ସେ ମେଘମାଳରେ ବିଚାର କରିବା ପାଇଁ ଆସିବେ, ଯେତେବେଳେ ସେ ଅୟୁତ ଅୟୁତ ସାଧୁଙ୍କ ସହିତ ବିଚାର କରିବା ପାଇଁ ଆସିବେ, ତାଙ୍କ ବିଚାରର ଭୟଙ୍କରତା ସାମ୍ନାରେ ଏ ପୃଥିବୀ ଆଉ ରହିବ ନାହିଁ, ଆକାଶ ମଣ୍ଡଳ ଆଉ ରହିବ ନାହିଁ। ତେବେ ପ୍ରଭୁଙ୍କ ଲୋକମାନେ ସେ କେଉଁ ଜାଗାକୁ ଆସିବେ? ଯେତେବେଳେ ସେ ବିଚାର କରିବା ପାଇଁ ଆସିବେ, ପୃଥିବୀକୁ ତ ଆସିବେ ନାହିଁ। କାହିଁକି ମାନେ ପୃଥିବୀ ରହିବ ନାହିଁ, ଆକାଶ ମଣ୍ଡଳ ରହିବ ନାହିଁ। ଆସନ୍ତୁ, ସେ ବିଚାର କରିବା ପାଇଁ ଯେତେବେଳେ ଆସିବେ, ସେତେବେଳେ ସେ କେଉଁଠାକୁ ଆସିବେ? ବାହାର କରନ୍ତୁ, ଗୀତ ସଂହିତାରେ ତାହା ସ୍ପଷ୍ଟ ଲେଖା ଅଛି। ଗୀତ ସଂହିତା ତାହାର 50 ଅଧ୍ୟାୟ, 1, 2, 3 ପଦ ପଢନ୍ତୁ। ପରମେଶ୍ୱର ସଦାପ୍ରଭୁ ପରମେଶ୍ୱର କଥା କହିଅଛନ୍ତି ଓ ସୂର୍ଯ୍ୟର ଉଦୟ ସ୍ଥାନ ଠାରୁ ତହିଁର ଅସ୍ତ ସ୍ଥାନ ପର୍ଯ୍ୟନ୍ତ ସେ ପୃଥିବୀକି ଆହ୍ୱାନ କରିଅଛନ୍ତି। ସୌନ୍ଦର୍ଯ୍ୟର ସିଦ୍ଧି ସ୍ୱରୂପ ସିୟୋନ ଠାରୁ ପରମେଶ୍ୱର ପ୍ରକାଶିତ ହୋଇଅଛନ୍ତି। ଆମ୍ଭମାନଙ୍କର ପରମେଶ୍ୱର ଆସିବେ ଓ ନୀରବ ରହିବେ ନାହିଁ। ତାହାଙ୍କ ସମ୍ମୁଖରେ ଅଗ୍ନି ଗ୍ରାସ କରିବ ଓ ତାହାଙ୍କ ଚତୁର୍ଦିଗ ଅତ୍ୟନ୍ତ ଝଡ଼ମୟ ହେବ। 4। ସେ ଆପଣା ଲୋକଙ୍କୁ ବିଚାର କରିବା ନିମନ୍ତେ ଉପରିସ୍ଥ ସ୍ୱର୍ଗକୁ ଓ ପୃଥିବୀକି ଡାକିବେ। ଏଠାରେ 1 ପଦରେ କୁହାଯାଉଅଛି, ସଦାପ୍ରଭୁ ପରମେଶ୍ୱର କଥା କହିଅଛନ୍ତି। ପରମେଶ୍ୱର କଣ କହନ୍ତି? ସୂର୍ଯ୍ୟର ଉଦୟ ସ୍ଥାନ ଠାରୁ ତହିଁର ଅସ୍ତ ସ୍ଥାନ ପର୍ଯ୍ୟନ୍ତ ସେ ପୃଥିବୀକୁ ଆହ୍ୱାନ କରନ୍ତି। ସୂର୍ଯ୍ୟର ଅସ୍ତ ସ୍ଥାନ ଆଉ ଉଦୟ ସ୍ଥାନ ବୋଲି କହିଲେ, ପ୍ରଭୁଙ୍କ ଲୋକମାନେ, ପଶ୍ଚିମରୁ ପୂର୍ବ, ପୂର୍ବରୁ ପଶ୍ଚିମ ପର୍ଯ୍ୟନ୍ତ ପରମେଶ୍ୱର, ସେଠାରେ ଲେଖା ଅଛି, ସମୁଦାୟ ପୃଥିବୀ କି ଆହ୍ୱାନ କରିଛନ୍ତି। ଏଇ ଆହ୍ୱାନ ସେବା କରିବା ନିମନ୍ତେ ପାଳକୀୟ ଆହ୍ୱାନ ନୁହେଁ। ଏଇ ଆହ୍ୱାନ ତଳପଦ ମାନଙ୍କରେ ଯଦି ଆମେ ଦେଖୁ, ସେ ବିଚାର କରିବା ପାଇଁ ପୃଥିବୀର ଏକ କୋଣରୁ ଆର କୋଣ ପର୍ଯ୍ୟନ୍ତ ସମୁଦାୟ ପୃଥିବୀର ଲୋକମାନଙ୍କୁ ସେ ଡାକରା ଦେବେ, ଆହ୍ୱାନ କରିବେ। ଆଉ 2 ପଦରେ କୁହାଗଲା, ଟିକେ 2 ପଦ ପଢନ୍ତୁ। ସୌନ୍ଦର୍ଯ୍ୟର ସିଦ୍ଧି ସ୍ୱରୂପ ସିୟୋନ ଠାରୁ ପରମେଶ୍ୱର ପ୍ରକାଶିତ ହୋଇଅଛନ୍ତି। ପରମେଶ୍ୱର ସିୟୋନ ଠାରୁ ପ୍ରକାଶିତ ହେବାର ଅର୍ଥ ହେଉଛି ଯୋଏଲ 3ର 17, ଗୀତ ସଂହିତା 48ର 1, 2ରେ ପରମେଶ୍ୱର ସିୟୋନରେ ବସବାସ କରନ୍ତି। ଟିକେ ପଢି ଦିଅନ୍ତୁ। ଆମ୍ଭମାନଙ୍କ ପରମେଶ୍ୱରଙ୍କ ନଗରରେ, ତାହାଙ୍କ ପବିତ୍ର ପର୍ବତରେ ସଦାପ୍ରଭୁ ମହାନ ଓ ଅତ୍ୟନ୍ତ ପ୍ରଶଂସନୀୟ। ଉତ୍ତର ଦିଗସ୍ଥ ସିୟୋନ ପର୍ବତ ଉଚ୍ଚତାରେ ମନୋହର, ସମଗ୍ର ପୃଥିବୀର ଆନନ୍ଦଜନକ ମହାରାଜାଙ୍କର ନଗର। ମହାରାଜା ସଦା ପ୍ରଭୁଙ୍କ ନଗରର ନାମ ହେଉଅଛି ସିୟୋନ ନଗର। ଯୋଏଲ 3ର 17ରେ ମଧ୍ୟ ତାହା ଲେଖା ଅଛି। ପରମେଶ୍ୱର ଅଟୁ ଓ ଆପଣା ପବିତ୍ର ପର୍ବତ ସିୟୋନରେ ବାସ କରୁ, ଏହା ତୁମ୍ଭେମାନେ ଜାଣିବ। ତହିଁରେ ଯିରୂଶାଲମ ପବିତ୍ର ହେବ। ବସ୍, ସିୟୋନ ପର୍ବତରେ ପରମେଶ୍ୱର ବାସ କରନ୍ତି। ପ୍ରଭୁଙ୍କ ଲୋକମାନେ, ସିୟୋନ ତିନି ଭାଗରେ ବିଭକ୍ତ। ମନେ ରଖନ୍ତୁ ଆପଣମାନେ, କେହି ହେଲେ କନଫ୍ୟୁଜନରେ ପଡ଼ିବେ ନାହିଁ। ସିୟୋନ ତିନି ଭାଗରେ ବିଭକ୍ତ ଅଟେ। ଗୋଟିଏ ସିୟୋନ ଯେଉଁଠାରେ କି ଦାଉଦ ସଦା ପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ତମ୍ବୁ ସ୍ଥାପନ କଲେ। ଏହା ଇସ୍ରାଏଲ ଦେଶରେ ଏବେ ମଧ୍ୟ ଅଛି ସିୟୋନ ପର୍ବତ ବୋଲି, ଯାହାକି ଜେରୁସାଲମର ନିକଟବର୍ତ୍ତୀ ଅଟେ। ସିୟୋନ ପର୍ବତ ଯାହା ପୃଥିବୀରେ ଅଛି, ଆଉ ସେଠାରେ ଯେତେବେଳେ ଦାଉଦ ଦେଖିଲେ, ପରମେଶ୍ୱରଙ୍କ ପାଇଁ ବୋଲି କୌଣସି ଉପାସନାଳୟ ନାହିଁ, ସମାଗମ ତମ୍ବୁ ସମ୍ପୂର୍ଣ୍ଣ ଭାବରେ ଶତ୍ରୁମାନଙ୍କ ଦ୍ୱାରା ଲୁଟିତ ହୋଇଅଛି। ପ୍ରଭୁଙ୍କର ଗୌରବ କରିବା ପାଇଁ ଆଉ ସେବା ଉପାସନା କରିବା ପାଇଁ କୌଣସି ସ୍ଥାନ ନାହିଁ। ନିୟମ ସିନ୍ଦୁକ ଓବେଦ ଇଦମର ଘରେ ଅଛି ଆଉ ଭିନ୍ନ ଭିନ୍ନ ସ୍ଥାନରେ ଶତ୍ରୁମାନଙ୍କ ଦ୍ୱାରା ସମାଗମ ତମ୍ବୁ ଲୁଟିତ ହୋଇଅଛି। ସେତେବେଳେ ଦାଉଦ ସ୍ଥିର କଲେ, ମୁଁ ପ୍ରଭୁଙ୍କ ପାଇଁ ଗୋଟିଏ ଆବାସ ତମ୍ବୁ ନିର୍ମାଣ କରିବି। ମୋଶାଙ୍କ ତମ୍ବୁ ତିନି ଭାଗ ଥିଲା, ପ୍ରାଙ୍ଗଣ, ପବିତ୍ର ସ୍ଥାନ, ମହାପବିତ୍ର ସ୍ଥାନ। କିନ୍ତୁ ଦାଉଦଙ୍କ ତମ୍ବୁ କେବଳ ଗୋଟିଏ ସ୍ଥାନ ଥିଲା, ମହାପବିତ୍ର ସ୍ଥାନ। କେବଳ ନିୟମ ସିନ୍ଦୁକ ସେଠାରେ ରହୁଥିଲା। ଆଉ ଦାଉଦ ଯେତେବେଳେ ଓବେଦ ଇଦମର ଗୃହରୁ, ସେସବୁ ମୁଁ ବେଶୀ କହିବା ପାଇଁ ଚାହୁଁନାହିଁ, ଓବେଦ ଇଦମର ଗୃହରୁ ଦ୍ୱିତୀୟ ସାମୁଏଲ 7 ଅଧ୍ୟାୟରେ ଯେତେବେଳେ ନିୟମ ସିନ୍ଦୁକ ନେଇକି ସେ ନିଜେ ତିଆରି କରିଥିବା ସିଓନ ପର୍ବତରେ ଯେଉଁ ତମ୍ବୁ ଥିଲା, ସେଇ ତମ୍ବୁକୁ ଯେତେବେଳେ ସେ ନେଇକି ଆସିଲେ, ସେତେବେଳେ ସେ ଗୋଟିଏ ନିୟମ ସ୍ଥାପନ କଲେ। କିଏ ତାହାଙ୍କ ପର୍ବତ ଆରୋହଣ କରିବ? କିଏ ତାହାଙ୍କ ପର୍ବତ ଆରୋହଣ କରିବ? ଯେହେତୁ ସଦା ପ୍ରଭୁଙ୍କର ତମ୍ବୁ ସିଓନ ପର୍ବତରେ ସ୍ଥାପନ କରିଥିଲେ ଆଉ ସେ ପର୍ବତରେ ସମସ୍ତେ ଯାଇପାରିବେ ନାହିଁ, ଏଣୁ ଗୀତ ସଂହିତା 24 ଅଧ୍ୟାୟ, ଗୀତ ସଂହିତା 15 ଅଧ୍ୟାୟରେ ଦାଉଦ ନିୟମ ବନେଇ ଦେଲେ, ସମସ୍ତେ ଯାଇପାରିବେ ନାହିଁ। ଯେହେତୁ ପରମେଶ୍ୱର ସ୍ୱୟଂ ସିଓନ ପର୍ବତରେ ଦାଉଦଙ୍କ ତମ୍ବୁ ମଧ୍ୟରେ ବସବାସ କରୁଥିଲେ ପ୍ରଭୁଙ୍କ ଲୋକମାନେ, ଏଣୁ କରି ଦାଉଦ କହିଲେ, ହେ ସଦାପ୍ରଭୁ, ହେ ସଦାପ୍ରଭୁ, ତୁମ୍ଭ ଆବାସରେ କିଏ ପ୍ରବାସ କରିବ? ଯେହେତୁ ଯାଜକମାନେ ଆଉ ଦେଖା ଯାଉନଥିଲେ, ଲେବୀୟ ମାନେ ପଥଭ୍ରାନ୍ତ ହେଇଥିଲେ, ଦାଉଦ ଲେବି ବଂଶଜାତ ନହେଲେ ହେଁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀ ହୋଇକି ପ୍ରଭୁଙ୍କ ପାଇଁ ଗୋଟିଏ ତମ୍ବୁ ନିର୍ମାଣ କଲେ। ନିୟମ ସିନ୍ଦୁକ ଆଣିକି ସିଓନ ପର୍ବତରେ ରଖିଲେ। ଏହା ଦୁନିଆରେ ଥିବା ସିଓନ ପର୍ବତ, କିନ୍ତୁ ସ୍ୱର୍ଗରେ ଗୋଟିଏ ସିଓନ ପର୍ବତ ଅଛି। ଏହା 2 ନମ୍ବର ସିଓନ ପର୍ବତ, ଯାହାକି ଆମେ ଯୋଏଲ 3:17ରେ ପଢିଲୁ, ଯାହା ଆମେ ଗୀତ ସଂହିତା 48ର 1-2ରେ ପଢିଲୁ, ପୁଣି ଯାହା ଆମେ ପ୍ରକାଶିତ 14ର 1ର ମଧ୍ୟ ଦେଖୁ କି ସିଓନ ପର୍ବତ ଯାହା ପରମେଶ୍ୱର ବସବାସ କରନ୍ତି ଆଉ ସେଠାକୁ ଯିବା ପାଇଁ ମାତ୍ର 1,44,000 ଲୋକ ହିଁ ଯିବେ। ଟିକେ ପଢି ଦିଅନ୍ତୁ। ତତ୍ପରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ସିଓନ ପର୍ବତ ଉପରେ ଉପରେ ମେଷ ଶାବକ ଆଉ ଯେଉଁମାନଙ୍କ କପାଳରେ ତାହାଙ୍କ ନାମ ଓ ତାହାଙ୍କ ପିତାଙ୍କ ନାମ ଲିଖିତ ଥିଲା, ଏପରି 1,44,000 ଲୋକଙ୍କୁ ତାହାଙ୍କ ସହିତ ଦଣ୍ଡାୟମାନ ଥିବାର ଦେଖିଲି। ଏହା ଦ୍ୱିତୀୟ ସିଓନ ଅଟେ, ଯାହାକି ସ୍ୱର୍ଗରେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ଗୋଟିଏ ଗୀତରେ ଗାଉ। କଣ ଗାଉ? ହିନ୍ଦୀ ଗୀତ ଗୋଟିଏ ଗାଉ। ଆମ ଓଡ଼ିଶାରେ ସମାଧି ବେଳକୁ କଣ କଣ ଗୀତ ଗାଉଛନ୍ତି କି, କିନ୍ତୁ ହିନ୍ଦୀ ଭାଷାବାଦୀ ରାଜ୍ୟମାନଙ୍କରେ କବର ଦିଆଗଲା ବେଳେ ଗୋଟେ ଗୀତ ଗାଆନ୍ତି। କୋଉ ଗୀତ ଗାଆନ୍ତି? ଏଇଟା ଓଡ଼ିଆରେ ବୋଧେ ଗାଆନ୍ତି। ହିନ୍ଦୀ ଭାଷାବାଦୀ ମାନେ ଗୋଟେ ଗୀତ ଗାଆନ୍ତି। କୋଉ ଗୀତ? दुख जो हमारे यहाँ ना होंगे फिर वहां, दुख जो हमारे यहाँ ना होंगे फिर वहां, सारे दुखों का अंत होगा, सारे दुखों का अंत होगा, दुख के ये आंसू यीशु पोछेगा, दुख के ये आंसू यीशु पोछेगा। सियोन देश हमारा है देश, रहते हैं हम परदेश, जाएंगे हम अपने देश। सियोन देश हमारा है देश, रहते हैं हम परदेश, जाएंगे हम अपने देश। Hallelujah, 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 hallelujah. कौन सा देश? सियोन देश। ସ୍ୱର୍ଗରେ ଗୋଟିଏ ସିଓନ ପର୍ବତ ଅଛି। ପ୍ରଭୁଙ୍କ ଲୋକମାନେ, ଆଉ ସ୍ୱର୍ଗରେ ଯେଉଁ ସିଓନ ଅଛି, ସେ ସିଓନର ଉଚ୍ଚତା ବହୁତ ମନକୁ ହରଣ କରିଦିଏ ବୋଲି ଗୀତ ଲେଖକ ଲେଖିଛନ୍ତି। ସ୍ୱର୍ଗରେ ଯେଉଁ ନୂତନ ଯିରୂଶାଲମ ଅଛି, ଯେଉଁ ସିଓନ ଅଛି, ତାର ଉଚ୍ଚତା, ତାର ଦୈର୍ଘ୍ୟ, ତାର ପ୍ରସ୍ଥ ଟିକେ ପଢି ଦିଅନ୍ତୁ। ସ୍ୱର୍ଗରେ ଥିବା ଜିରୁସାଲମ ନଗରର ଶିଖରରେ, ପ୍ରକାଶିତ 21ର 16। ନଗରଟି ଚତୁଷ୍କୋଣୀ, ତାହାର ଦୈର୍ଘ୍ୟ ଓ ପ୍ରସ୍ଥ ସମାନ। ସେ ସେହି ନଳରେ ନଗରୀକୁ ମାପନ୍ତେ 12 ସହସ୍ର ତୀର ହେଲା। ସେଥିର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ସମାନ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଏହି ପଦକୁ ଆମ ଓଡ଼ିଆ ତର୍ଜମାରେ ଲେଖାଗଲା, ନଗର, ସ୍ୱର୍ଗୀୟ ନୂତନ ଜିରୁସାଲମ ନଗରର ମାପ ଏଠାରେ କୁହାଯାଇଛି। କଣ ତାହାର ମାପ କୁହାଯାଇଛି? ଓଡ଼ିଆରେ କୁହାଗଲା, ନଗରଟି ଚାରି କୋଣିଆ। ଆମର ଗାଁ ମାନେ ସବୁ ଚାରି କୋଣିଆ ନାହିଁ। ଆମର ଗାଁ ଗୁଡାକ କଣ, ଏପଟେ ଗୋଟେ ସାହି ଥିବ, ସେପଟେ ଗୋଟେ ସାହି ଥିବ, ଯେତେ ଲମ୍ବା ହେଇପାରିଲା ସେତେ ଲମ୍ବା ଥିବ। କିନ୍ତୁ ପରମେଶ୍ୱର ସ୍ୱର୍ଗରେ ଗୋଟିଏ ନଗର ନିର୍ମାଣ କରିଛନ୍ତି, ଆଉ ସେ ନଗରଟି ହେଲା ଚାରି କୋଣିଆ, ଚତୁଷ୍କୋଣ। ଆଚ୍ଛା, ଚାଲ, ଚାରି କୋଣିଆ କଥାଟା ଆମକୁ ବୁଝା ପଡୁଛି, କିନ୍ତୁ ନଗରକୁ ମାପିଲା ବେଳେ ତାହା କେତେ, ତାହାର ମାପ ହେଲା? ଏ ଓଡ଼ିଆରେ ଲେଖା ଅଛି, 12,000 ତୀର ହେଲା। ମୁଁ ଟିକେ ଆପଣ ମାନଙ୍କ ପାଇଁ ହିନ୍ଦୀରେ ଆଉ ଇଂଲିଶରେ ପଢୁଛି, ଧ୍ୟାନରେ ଶୁଣନ୍ତୁ। और वहां नगर चौकर बसा हुआ था और उसकी लंबाई चौड़ाई बराबर थी और उसने उस गज से नगर को नापा तो 750 कोस का निकला। ପ୍ରଭୁଙ୍କ ଲୋକମାନେ, 750 କୋଶ, 750 କୋଶ। ଯଦି ଏହାକୁ ଆମେ ଭାଗ କରିକି ମାପିବା, ଜାଣନ୍ତୁ, କିଲୋମିଟରରେ ଯଦି ଆମେ ଭାଗ କରିବା, ତେବେ ପାଖାପାଖି 24,000 କିଲୋମିଟର। କେତେ କିଲୋମିଟର? ଯୋଉମାନେ ଗଣିତରେ ପାସ୍, ଟିକେ ଜୋରରେ କୁହନ୍ତୁ, କେତେ କିଲୋମିଟର? ଆଚ୍ଛା, ଏ ନଗରର ଲମ୍ବା କେତେ? ଏ ନଗର ଚତୁଷ୍କୋଣ, 2000, 24,000 କହିଲି ବୋଧେ ମୁଁ, 24,000 ଭୁଲ କହିଲି, ଦୁଇ 2400, 24,000 ନାଇଁ, 2400, 2400 କିଲୋମିଟର ପାଖାପାଖି, ଆପ୍ରକ୍ସିମେଟଲି ପ୍ରାୟ 2400 କିଲୋମିଟର। ଏ ନଗର, ତୁରାଣୀ ପାଣି ନଗରର ଲମ୍ବା କେତେ? ଗୋଟେ କିଲୋମିଟର ବି ହେବ କି ନାହିଁ। ଚଉଡ଼ା କେତେ? କିଛି ମିଟର ହେବ। କିନ୍ତୁ ସ୍ୱର୍ଗରେ ଯେଉଁ ନଗର ଆମ୍ଭମାନଙ୍କ ପାଇଁ ପରମେଶ୍ୱର ନିର୍ମାଣ କରୁଛନ୍ତି, ତାର ଲମ୍ବା ହେଉଛି ପ୍ରାୟ 2400 କିଲୋମିଟର ଲମ୍ବା। ତାର ଚଉଡ଼ା କେତେ? 2400 କିଲୋମିଟର ଚଉଡ଼ା। ତାର ଲମ୍ବା 2000 ପ୍ରାୟ 400 କିଲୋମିଟର, ତାର ଚଉଡ଼ା ପ୍ରାୟ 2400 କିଲୋମିଟର। ଆଚ୍ଛା, ଲମ୍ବା ହେଇଗଲା, ଚଉଡ଼ା ହେଇଗଲା, ତାର ଉଚ୍ଚତା କେତେ? 16 ପଦ ପଢ। ନଗରଟି ଚତୁଷ୍କୋଣ, ତାହାର ଦୈର୍ଘ୍ୟ ଓ ପ୍ରସ୍ଥ ସମାନ। ସେ ସେହି ନଳରେ ନଗରକୁ ମାପନ୍ତେ 12 ସହସ୍ର ତୀର ହେଲା। ସେଥିର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ସମାନ। ଆହାହାହା। ଦୈର୍ଘ୍ୟ, ପ୍ରସ୍ଥ, ଆଉ ଗୋଟିଏ ସବୁ। ଓ ମାଇ ଗଡ, ମୋର ମସ୍ତିଷ୍କ କାମ କରୁନାହିଁ। ନଗରର ଲମ୍ବା ପ୍ରାୟ 2400 କିଲୋମିଟର ଲମ୍ବ, ନଗରର ଚଉଡ଼ା ପ୍ରାୟ 2400 କିଲୋମିଟର, ନଗରର ଉଚ୍ଚା କେତେ? 2400 କିଲୋମିଟର ବୋଲି କହିଲେ କଲିକତାରୁ କନ୍ୟାକୁମାରୀ ପାଖାପାଖି। ମାନେ ଏତେ ବଡ ନଗର ହେଲେ, ଭାବି ଦେଖନ୍ତୁ, ଏମିତି ଯିବା ପାଇଁ ହେଲେ ଉଡା ଜାହାଜରେ ପାଖାପାଖି 3 ଘଣ୍ଟା ଲାଗିବ। ଜାହାଜରେ 3 ଘଣ୍ଟା ଲାଗିବ। ଟ୍ରେନରେ ଗଲେ ପାଖାପାଖି 3 ଦିନ ଲାଗୁଛି, ପାଖାପାଖି 3 ଦିନ ଲାଗୁଛି। ଜାହାଜରେ ଗଲେ 3 ଘଣ୍ଟା ଲାଗୁଛି। ତା ମାନେ ସ୍ୱର୍ଗରେ ପ୍ରଭୁ ଗୋଟିଏ ନୂତନ ଜିରୁସାଲମ ବନେଇଛନ୍ତି, ଯାହାର ଲମ୍ବା ପାଖାପାଖି 2400 କିଲୋମିଟର। ପ୍ରଭୁଙ୍କ ଲୋକମାନେ, ଲମ୍ବା ଠିକ ଅଛି, କିଛି ଅସୁବିଧା ନାହିଁ। ଆମ ସମସ୍ତଙ୍କ ପାଇଁ ଗୋଟିଏ ଗୋଟିଏ ଘର ହୁଏତ ସେଠାରେ ଥିବ। ଚଉଡ଼ା ବି ଭଲ ଅଛି, ତା ମାନେ ବହୁତ ଚଉଡ଼ା ଅଛି, କିନ୍ତୁ ଉଚ୍ଚା ବି ସେତିକି। ତା ମାନେ ସ୍ୱର୍ଗରେ ଯୋଉ ନଗର ତିଆରି ହେଇଛି, ତାର ଉଚ୍ଚା ବି ପାଖାପାଖି 2400 କିଲୋମିଟର ଉଚ୍ଚା ବିଲ୍ଡିଂ। ବୁର୍ଜ ଖଲିଫା ତା ସାମ୍ନାରେ କିଛି ନାହିଁ। ଯେହେତୁ ଆମ ପରମେଶ୍ୱର ସ୍ୱର୍ଗରେ ଯେଉଁ ନଗର ତିଆରି କରିଛନ୍ତି, ତାର ଉଚ୍ଚା ମଧ୍ୟ 2400 କିଲୋମିଟର ଉଚ୍ଚା, ତାହେଲେ ସ୍ୱର୍ଗରେ ସେ ନଗରରେ ଯିବା ପାଇଁ ହେଲେ ସିଢି ଚଢିକି ଗଲେ ତ ଅବସ୍ଥା ଖରାପ ହେଇଯିବ। Praise the Lord. Current ତ ସେଠାରେ ନାହିଁ, ଲିଫ୍ଟ ସିଷ୍ଟମ ଥାନ୍ତା। ସେ ନଗରରେ ଯଦି ଏତେ ଉଚ୍ଚ ନଗର, ଏଣୁକରି ଗୀତ ଲେଖକ କହିଲେ, ଉଚ୍ଚତାରେ ମନୋହର। ମାନେ ଏତେ ସୁନ୍ଦର ତାହା ନିର୍ମିତ ହୋଇଥିବ, 2400 କିଲୋମିଟର ଉଚ୍ଚ ନଗର। ପ୍ରଭୁଙ୍କ ଲୋକମାନେ କେମିତି ଯିବେ? ଶୁଣନ୍ତୁ, ଶୁଣନ୍ତୁ, ଆପଣ ସେ ଯୋଉ ନଗରକୁ ଯିବେ, ସେ ନଗରରେ ଯିବା ପାଇଁ ଏ ଗୋଡ ରହିବ ନାହିଁ, ଏ ହାତ ରହିବ ନାହିଁ। ଚାଲିଲେ ହାତ ଗୋଡର ମାଂସ ବିନ୍ଧିବ ନାହିଁ। କାହିଁକି ବୋଲି କହିଲେ, ଆପଣଙ୍କ ଦେହ ପାଇଁ ବୋଲି ସେଠାରେ ପରମେଶ୍ୱର କୌଣସି ଲିଫ୍ଟ ବ୍ୟବସ୍ଥା କରିନାହାନ୍ତି। ଶୁଣନ୍ତୁ, କେଉଁମାନେ ସେ ନଗରରେ ରହିବେ, ସେ ନଗରରେ ରହିବା ପାଇଁ ହେଲେ ଯେଉଁମାନେ ପୁନରୁତ୍ଥିତ ହେଇଥିବେ, ଯେଉଁମାନଙ୍କ ଶରୀର ଅମର ହେଇଯାଇଥିବ, ଅକ୍ଷୟ ହେଇଯାଇଥିବ, ରୂପାନ୍ତରିତ ହେଇଯାଇଥିବ, ଏ ମର ଶରୀର ନଥିବ, ଏଇ ମାଂସ ନଥିବ। ଯେମିତି ଯୀଶୁଙ୍କ ଶରୀର, ଯେମିତି ଦୂତମାନଙ୍କ ଶରୀର, ସେମିତି ଯୋଉ ଶରୀର ଆମେ ପାଇଥିବା, ସେ ଶରୀରକୁ ଲିଫ୍ଟ ଦରକାର ନାହିଁ, ସେ ଶରୀରକୁ ପାହାଚ ଦରକାର ନାହିଁ। ଯେମିତି ଯୀଶୁ କାହାକୁ ନ କହିକି ନିଜେ ଉଠିକି ଚାଲିଗଲେ, ଯୋଉମାନେ ସ୍ୱର୍ଗରେ ରହିବେ ଏମିତି ଗୋଟିଏ ଈଶ୍ୱରୀୟ ଦେହ ପାଇବେ। ଆଉ ସେଇ ଦେହରେ ସେମାନେ ଯେତେ ଉଚ୍ଚ ନଗର ହେଲେ ମଧ୍ୟ କୁଶଳରେ ଯାଇକି ପହଞ୍ଚି ପାରିବେ। Hallelujah! Praise the Lord! ଏଠି ଆପଣଙ୍କ ଘର ଅଛି କି ନାହିଁ, କିଛି ଅସୁବିଧା ନାହିଁ, କିନ୍ତୁ ଆମ ବାପା ଆମ ପାଇଁ ବିଲ୍ଡିଂ ତିଆରି କରୁଛନ୍ତି। ସେଟା 5 ମହଲା ନାହିଁ କି 10 ମହଲା ନାହିଁ କି 100 ମହଲା ନାହିଁ। ସେ ବିଲ୍ଡିଂ ଲମ୍ବା ଯେତିକି, ଚଉଡ଼ା ଯେତିକି, ଉଚ୍ଚା ମଧ୍ୟ। ଆପଣଙ୍କୁ କୋଉ ମହଲା ମିଳିବ ଗଲେ ଡିସାଇଡ୍ ହେବ, କିନ୍ତୁ ଯିବା ପାଇଁ ଆଗରେ ରେଡି ଅଛ କି ନାହିଁ, ସେଇଟା ଦେଖ। ଏ ଶରୀର ଯଦି ପ୍ରସ୍ତୁତ ନାହିଁ, ଆପଣ ସେ ନଗରର କଳ୍ପନା କରନ୍ତୁ ନାହିଁ। ସେ ନଗରକୁ ଅବ୍ରାହମ ଦୂରରୁ ଦେଖିଲେ ଆଉ ଖାଲି ଅଭିନନ୍ଦନ କଲେ। ସେ ନଗରକୁ ସେ ଦୂରରୁ ଖାଲି ଦେଖିଲେ, ତାହାର ସେ ଅପେକ୍ଷା କରୁଥିଲେ। ପ୍ରଭୁଙ୍କ ଲୋକମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଦୁନିଆରେ ଗୋଟିଏ ସିଓନ ପର୍ବତ ଅଛି, ସ୍ୱର୍ଗରେ ଗୋଟିଏ ସିଓନ ପର୍ବତ ଅଛି। ଆଉ ସେ ସିଓନ ଦୁନିଆରେ ଯେମିତି ସିଓନ ପର୍ବତକୁ ଲାଗି କରି ନୂତନ ଜେରୁସାଲମ ଥିଲା, ଧ୍ୟାନରେ ଶୁଣନ୍ତୁ, ସ୍ୱର୍ଗରେ ମଧ୍ୟ ସିଓନ ପର୍ବତକୁ ଲାଗି କରି ନୂତନ ଜେରୁସାଲମ ଅଛି। बोलो यीशु मसीह की। ପଡ଼ୋଶୀ ଲୋକର ଟିକେ ହାତ ଧରନ୍ତୁ, ଡାହାଣ ହାତ, ଆଉ କୁହନ୍ତୁ, ଆଜି ପ୍ରଭୁ ଆପଣଙ୍କ କଥା କହୁଛନ୍ତି କି ବୋଲି ପଚାରନ୍ତୁ। Hallelujah. Praise the Lord. Hallelujah. ପଡ଼ୋଶୀ ଲୋକକୁ ହାତ ମିଶେଇକି କୁହନ୍ତୁ, ଆପଣ ଆଜି ବେଶୀ ଫ୍ରେଶ ଦେଖା ଯାଉଛନ୍ତି। ହାଲେଲୁୟା। बोलो यीशु प्रभु की। ହାଲେଲୁୟା। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ମୁଁ ଆପଣଙ୍କୁ କହିଲି, ସିଓନ ବୋଲୁ ବୋଲୁ ସ୍ୱର୍ଗ ବୋଲି ଭାବନ୍ତୁ ନାହିଁ। ସିଓନ ସ୍ୱର୍ଗରେ ଗୋଟିଏ ପର୍ବତ ଅଛି, ସିଓନ ପୃଥିବୀରେ ଗୋଟିଏ ପର୍ବତ ଅଛି। ତୃତୀୟ ସିଓନ, ତୃତୀୟ ସିଓନ ହେଲା ଯେଉଁମାନେ ପ୍ରଭୁଙ୍କ ସେବା କରିବା ନିମନ୍ତେ ଆହ୍ୱାନ ପ୍ରାପ୍ତ, ସେମାନଙ୍କୁ ମଧ୍ୟ ସିଓନ ବୋଲି କୁହାଯାଇଛି। ପ୍ରଥମେ ପଢି ଦିଅନ୍ତୁ, ଯିଶାଇୟ ଭାବବାଦୀଙ୍କ ପୁସ୍ତକରେ ସିଓନ କହିଲା, 49 ତାହାର 14 ପଦରେ, ସିଓନ ଏକ ବ୍ୟକ୍ତି ଅଟେ। ମାତ୍ର ସିଓନ କହିଲା, ସଦାପ୍ରଭୁ ମୋତେ ତ୍ୟାଗ କରିଅଛନ୍ତି, ପ୍ରଭୁ ମୋତେ ପାସୋରି ଅଛନ୍ତି। ସିଓନ କହିଲା, ସଦା ପ୍ରଭୁ ମତେ ତ୍ୟାଗ କରିଛନ୍ତି, ପାସୋରି ଅଛନ୍ତି। ପ୍ରଭୁଙ୍କ ଲୋକମାନେ, ସିଓନ ଈଶ୍ୱରଙ୍କ ସେବକ ମାନେ ଅଟନ୍ତି। ଆତ୍ମିକ ଭାବରେ ଯେଉଁ ସେବକ ମାନଙ୍କୁ ଆପଣ ବେଦୀରେ ଦେଖୁଅଛନ୍ତି, ତନ୍ମଧ୍ୟରୁ ଅନେକ ସିଓନ ଅଟନ୍ତି। ସିଓନ ବୋଲି କହିଲେ ସେବକ ମାନଙ୍କୁ ମଧ୍ୟ ସୂଚାଏ। ସିଓନ ଗୀତ ସଂହିତା ତାହାର 87 ଗୀତ ତାହାର 5 ପଦ ଟିକେ ପଢନ୍ତୁ। ଆହୁରି ସିଓନ ବିଷୟରେ କୁହାଯିବ, ଏ ଜଣ ଓ ସେ ଜଣ ତହିଁ ମଧ୍ୟରେ ଜାତ ହେଲେ। ହଁ, ଇଂଲିଶରେ ଲେଖାଯାଏ କି ବର୍ନ ଇନ୍ ଜାୟନ, ତା ମାନେ ସିଓନରେ ଜନ୍ମ ହେବା। ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ପ୍ରଭୁଙ୍କ ସେବା ନିମନ୍ତେ ଉତ୍ସର୍ଗୀକୃତ ହୁଅନ୍ତି, ପୂର୍ଣ୍ଣକାଳୀନ ସେବା ନିମନ୍ତେ ଯେଉଁମାନେ ଆପଣା ଆପଣାକୁ ଡେଡିକେଟ କରନ୍ତି, ସେମାନେ ପୃଥିବୀରେ ରହିଥିବା, ବଞ୍ଚିଥିବା ସିଓନ ଅଟନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଈଶ୍ୱରଙ୍କ ଲୋକମାନେ, ସ୍ୱର୍ଗର ସିଓନ ଦେଶ ପାଇଁ ଆମେ ଏଠାରେ ପ୍ରସ୍ତୁତ ହେଉଅଛୁ, କିନ୍ତୁ ଧରା ପୃଷ୍ଠରେ ଯେଉଁମାନେ ପ୍ରଭୁଙ୍କ ସେବା କରନ୍ତି, ସେମାନେ ଏକ ଏକ ସିଓନ ଅଟନ୍ତି। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବେ, ଶୁଣନ୍ତୁ ଈଶ୍ୱରଙ୍କ ଲୋକମାନେ, ତାଙ୍କର ତିନି ଗୋଟି ଆଗମନ ତିନି ଗୋଟି ଅଲଗା ଅଲଗା ସ୍ଥାନରେ ହେବ। ପ୍ରଥମ ଆଗମନ, ସେ ପୃଥିବୀରେ ଥିବା ଲୋକମାନଙ୍କୁ, ଯେଉଁମାନେ ତାଙ୍କ ଆଗମନ ପାଇଁ ପ୍ରସ୍ତୁତ। କଣ ପ୍ରସ୍ତୁତି ଦରକାର, ମୁଁ ଟିକିଏ ପରେ କହିବି। ମଣ୍ଡଳୀର ଲୋକମାନଙ୍କୁ ଯେଉଁମାନେ ପ୍ରସ୍ତୁତ, ଚକ୍ଷୁର ପଲକରେ ସେମାନଙ୍କୁ ସେ ଅଦୃଶ୍ୟ କରି ରୂପାନ୍ତର କରି ନେଇଯିବେ। ପ୍ରଥମ ଆଗମନ। ଦ୍ୱିତୀୟ ଆଗମନ ଯେତେବେଳେ ହେବ, ସେ ଯେମିତି ଜୈତୁନ ପର୍ବତରୁ ଯାଇଥିଲେ, ଯୀଶୁ ଗଲା ବେଳକୁ କହିଥିଲେ, ଦୂତମାନେ ଆସି ଜୈତୁନ ପର୍ବତରେ ତାଙ୍କୁ କହିଥିଲେ। କ'ଣ କହିଥିଲେ ଶିଷ୍ୟମାନଙ୍କୁ? ଯେଉଁ ପ୍ରକାରେ ତୁମେ ତାହାଙ୍କୁ ଯିବାର ଦେଖୁଅଛ। ବାହାର କରନ୍ତୁ 1 ଅଧ୍ୟାୟ, ପ୍ରେରିତ ପୁସ୍ତକ, ତାହାର 11-12 ପଦ। ଏଥିଉତ୍ତାରେ ସେମାନେ ଜିତ ନାମକ ପର୍ବତରୁ ଯିରୂଶାଲମକୁ ବାହୁଡ଼ି ଆସିଲେ। ସେହି ପର୍ବତ ଯିରୂଶାଲମ ପାଖରେ ଗୋଟିଏ ବିଶ୍ରାମ ବାରର ବାଟ ଦୂରରେ। ସେମାନେ ଅର୍ଥାତ୍ ପିତର, ଯୋହନ, ଯାକୁବ, ଆନ୍ଦ୍ରିୟ, ଫିଲିପ, ଥୋମା, ବାର୍ଥଲମି, ମାଥିଉ, ଆଲିଫିଙ୍କ ପୁତ୍ର ଯାକୁବ, ଉଦଯୋଗୀ ସିମନ ଓ ଯାକୁବଙ୍କ ପୁତ୍ର ଯିହୁଦା। ଆପଣ 11-12 ପଢୁଛନ୍ତି। ପୁଣି ପୁଣି ସେମାନେ ସେମାନେ କହିଲେ, ହେ ଗାଲିଲୀୟ ଲୋକେ, କାହିଁକି ତୁମ୍ଭେମାନେ ଆକାଶ ଆଡ଼କୁ ଚାହିଁ ଠିଆ ହେଉଅଛ? ଏଇ ଯେଉଁ ଯୀଶୁ ତୁମମାନଙ୍କ ନିକଟରୁ ସ୍ୱର୍ଗରେ ଗୃହୀତ ହେଲେ, ତାହାଙ୍କୁ ତୁମ୍ଭେମାନେ ଯେଉଁ ପ୍ରକାରେ ସ୍ୱର୍ଗରୁ ଯିବାର ଦେଖିଲ, ସେ ସେହି ପ୍ରକାରେ ଆଗମନ କରିବେ। ଏଥିଉତ୍ତାରେ ସେମାନେ ଜିତ ନାମକ ପର୍ବତରୁ ଯିରୂଶାଲମକୁ ବାହୁଡ଼ି ଆସିଲେ। ସେହି ପର୍ବତ ଯିରୂଶାଲମ ପାଖରେ ଗୋଟେ ବିଶ୍ରାମ ବାରର ବାଟ ଦୂରରେ। ସେମାନେ ଅର୍ଥାତ୍ ପିତର ଯାହା କହିଲି ଧ୍ୟାନରେ ସେଇଟା ହିଁ ପଢିବ। ଯୀଶୁ ଯେତେବେଳେ ସ୍ୱର୍ଗକୁ ଗଲେ, ସେତେବେଳେ ଜିତ ପର୍ବତରୁ ସେ ଗଲେ। ଏଇ ଶିଷ୍ୟମାନେ ପର୍ବତରେ ଠିଆ ହୋଇକି ଯୀଶୁ ଯିବାର ଦେଖୁଛନ୍ତି। ଯେତେବେଳେ ଯୀଶୁ ଗଲେ, କଣ ହେଲା? ଖଣ୍ଡେ ମେଘ ତାଙ୍କୁ ଦୂରକୁ ନେଇଗଲା। ତାପରେ ପଢନ୍ତୁ, 9 ପଦ ପଢନ୍ତୁ। ସେ ଏହି ସମସ୍ତ କଥା କହିବା ଉତ୍ତାରେ ସେମାନେ ଦେଖୁ ଦେଖୁ ସେ ଉର୍ଦ୍ଧ୍ୱକୁ ନୀତ ହେଲେ, ଆଉ ଖଣ୍ଡେ ମେଘ ତାହାଙ୍କୁ ସେମାନଙ୍କ ଦୃଷ୍ଟି ଗୋଚରରୁ ଘେନିଗଲା। ଖଣ୍ଡେ ମେଘ। ପ୍ରଭୁଙ୍କ ଲୋକମାନେ, ଶିଷ୍ୟମାନେ ଠିଆ ହୋଇ କଥା ହଉଛନ୍ତି। ମୋ ଆଡ଼କୁ ଧ୍ୟାନ ଦିଅନ୍ତୁ ସମସ୍ତେ। ଯୀଶୁ ଠିଆ ହେଇଛନ୍ତି, କଥା ହଉଛନ୍ତି। କଥା ସରିଲା, ଖଣ୍ଡେ ମେଘ ଆସିଲା ଆଉ ଯୀଶୁ ଧୀରେ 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 ଉଠିଲେ। Praise the Lord. Hallelujah. ଧୀରେ ଉଠିଲେ, ବିନା ଇଞ୍ଜିନରେ, ବିନା ବ୍ୟାଟେରୀରେ ଯୀଶୁଙ୍କ ଶରୀର ଉଠିବାକୁ ଲାଗିଲା। ଖଣ୍ଡେ ମେଘ ଆସିଲା, ଯୀଶୁଙ୍କୁ ଉପରକୁ ନେଇକି ଚାଲିଗଲା। ଶିଷ୍ୟମାନେ ଅନଉଛନ୍ତି। କାହିଁକି ଅନଉଛନ୍ତି? ଏ 10 ଦିନ ଭିତରେ, 40 ଦିନ ଭିତରେ ଅନେକ ଥର ଦର୍ଶନ ପାଇଛନ୍ତି, ବୋଧେ ଆହୁରି କୋଉଠି ଦେଖା ହେବ ପରା। ଦୂତମାନେ ଆସି କହିଲେ, 40 ଦିନରେ ବହୁତ ଦେଖା ହେଲା, ଏବେ ଆଉ ଦେଖା ହେବ ନାହିଁ। ସେ ଯେମିତି ଯାଇଥିଲେ, ଏବେ ସେ ଚାଲିଗଲେ, ସେ ଯେମିତି ଯାଇଛନ୍ତି ସେମିତି ଆସିବେ। ଜିଖରିୟ 14, ସେ ଯେମିତି ଯାଇଥିଲେ ସେ ସେମିତି ଆସିବେ। ଜିଖରିୟ ଭାବବାଦୀଙ୍କ ପୁସ୍ତକ 14 ଅଧ୍ୟାୟ ବାହାର କରନ୍ତୁ ଆଉ ତାହାର 4 ପଦ ପଢନ୍ତୁ। ପୁଣି ସେଦିନ ପୂର୍ବ ଦିଗରେ ଯିରୂଶାଲମର ସମ୍ମୁଖସ୍ଥ ଜୈତୂନ ପର୍ବତରେ ତାହାଙ୍କର ଚରଣ ଥୁଆ ହେବ। ବସ୍। ସେ ପ୍ରଥମ ଆଗମନ ବେଳକୁ ଜୈତୁନ ପର୍ବତକୁ ଆସିବେ ନାହିଁ। ଏହା ଯୀଶୁଙ୍କ ସେକେଣ୍ଡ କମିଂ ର ସେକେଣ୍ଡ ଫେଜ ଅଟେ। ଆଉ ଥରେ ମୁଁ ଆପଣ ମାନଙ୍କୁ ସ୍ପଷ୍ଟ କରାଇବା ପାଇଁ ଚାହେଁ, ଦ୍ୱିତୀୟ ଆଗମନ ତିନି ଭାଗରେ ବଣ୍ଟା ହୋଇଅଛି। ପ୍ରଭୁଙ୍କ ଲୋକମାନେ, ଯେତେବେଳେ ପ୍ରଥମ ପର୍ଯ୍ୟାୟ ହେବ, ତୁରୀ ଧ୍ୱନି ହେବ, ପ୍ରଭୁ ଦେଖାଯିବେ ନାହିଁ। ଯୋଉମାନେ ପ୍ରସ୍ତୁତ ଥିବେ, ଚକ୍ଷୁର ପଲକ ପଲକରେ ରୂପାନ୍ତରିତ ହେବେ, ମଧ୍ୟ ଆକାଶକୁ ଚାଲିଯିବେ। ଏହା ପ୍ରଥମ ପର୍ଯ୍ୟାୟ। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟ, ସେ ଯେମିତି ଜୈତୁନ ପର୍ବତରୁ ଯାଇଥିଲେ, ସେ ସେମିତି ଜୈତୁନ ପର୍ବତକୁ ଆସିବେ। ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ ଏହା କହିବା ପାଇଁ ଚାହେଁ, ଆପଣମାନେ ସାବଧାନ ହେବା ଦରକାର। ଆଉ ଯେତେବେଳେ ସେ ତୃତୀୟ ପର୍ଯ୍ୟାୟରେ ଆସିବେ, ଗୀତ ସଂହିତା 50ରେ ଆମେ ଯାହା ଦେଖୁଥିଲୁ, ଯେତେବେଳେ ସେ ତୃତୀୟ ଥର ଆସିବେ, ସେତେବେଳେ ଯେଉଁ ମଣ୍ଡଳୀକୁ ସେ ପ୍ରଥମ ପର୍ଯ୍ୟାୟରେ ନେଇ ଯାଇଥିବେ, ସେଇ ମଣ୍ଡଳୀକୁ ସାଙ୍ଗରେ ନେଇକି ଆସିବେ। ଆଉ ସେଇ ସମୟ ସମୁଦାୟ ପୃଥିବୀ ପାଇଁ ବିଚାର କରିବାର ସମୟ ହେବ। ଏବେ ପଢନ୍ତୁ ଗୀତ ସଂହିତା 50ର 2-3। ସୌନ୍ଦର୍ଯ୍ୟର ସିଦ୍ଧି ସ୍ୱରୂପ ସିଓନ ଠାରୁ ପରମେଶ୍ୱର ପ୍ରକାଶିତ ହୋଇଅଛନ୍ତି। ଆମ୍ଭମାନଙ୍କର ପରମେଶ୍ୱର ଆସିବେ ଓ ନୀରବ ରହିବେ ନାହିଁ। ତାହାଙ୍କ ସମ୍ମୁଖରେ ଅଗ୍ନି ଗ୍ରାସ କରିବ ଓ ତାହାଙ୍କ ଚତୁର୍ଦିଗ ଅତ୍ୟନ୍ତ ଝଡ଼ମୟ ହେବ। ସେ ଆପଣା ଲୋକଙ୍କୁ ବିଚାର କରିବା ନିମନ୍ତେ ଉପରିସ୍ଥ ସ୍ୱର୍ଗରୁ ଓ ପୃଥିବୀକି ଡାକିବେ। ଯେଉଁମାନେ ବଳିଦାନ ଦ୍ୱାରା ଆମ୍ଭ ସଙ୍ଗେ ନିୟମ କରିଅଛନ୍ତି, ଆମ୍ଭର ସେଇ ସଦ୍ଭକ୍ତ ଗଣଙ୍କୁ ଆମ୍ଭ ନିକଟରେ ଏକତ୍ର କର। ପୁଣି ସ୍ୱର୍ଗ ତାହାଙ୍କର ଧର୍ମ ପ୍ରକାଶ କରିବ, କାରଣ ପରମେଶ୍ୱର ସ୍ୱୟଂ ବିଚାରକର୍ତ୍ତା। ବସ୍, ରହିଯାନ୍ତୁ। ସିଓନରୁ ପ୍ରକାଶିତ ହେବେ। ଆଉ 3 ପଦରେ କୁହାଗଲା, ଆମ୍ଭ ମାନଙ୍କର ପରମେଶ୍ୱର ଆସିବେ। ସେ କଣ କରିବା ପାଇଁ ଆସିବେ? ଲେଖା ଅଛି 4 ପଦରେ, ସେ ବିଚାର କରିବା ପାଇଁ ଆସିବେ। ଯେତେବେଳେ ସେ ବିଚାର କରିବା ପାଇଁ ଆସିବେ, ସେତେବେଳେ ସ୍ୱର୍ଗକୁ ଡାକିବେ, ପୃଥିବୀକୁ ଡାକିବେ। ତା ମାନେ ବିଚାର ପୃଥିବୀରେ ହେବ ନାହିଁ, ବିଚାର ସ୍ୱର୍ଗରେ ହେବ ନାହିଁ। ତା ମାନେ ପୃଥିବୀ ଛଡା, ସ୍ୱର୍ଗ ଛଡା ଗୋଟିଏ ସ୍ଥାନ ଯେଉଁଠାରେ ପରମେଶ୍ୱର ସମସ୍ତଙ୍କର ବିଚାର କରିବେ। ତେଣୁ ପ୍ରକାଶିତ 20 ଅଧ୍ୟାୟରେ ଆମେମାନେ ପଢିଲୁ ଯେ ବିଚାର କରିବା ପାଇଁ ବସିବା ବେଳେ ଆଉ ଆକାଶ ମଣ୍ଡଳ ରହିଲା ନାହିଁ, ଆଉ ପୃଥିବୀକୁ ସ୍ଥାନ ମିଳିଲା ନାହିଁ। ତା ମାନେ ପ୍ରଥମ ଆଗମନ ପୃଥିବୀରୁ ଲୋକମାନଙ୍କୁ ନେବା ପାଇଁ ଆସିବେ, ଦ୍ୱିତୀୟ ଥର ଆସିବେ ସେ ସଂଗ୍ରହ କରିବା ପାଇଁ, କିନ୍ତୁ ଶେଷ ଥର ଆସିଲା ବେଳେ ସେ ବିଚାର କରିବା ପାଇଁ ଆସିବେ। ପ୍ରଭୁଙ୍କ ଲୋକମାନେ, ବିଚାର କରିବା ପାଇଁ ଆସିଲା ବେଳେ ଅଗ୍ନିର ସହିତ ପ୍ରକାଶିତ ହେବେ। ପ୍ରଥମ ପର୍ଯ୍ୟାୟରେ ଚୋର ପରି, ଦ୍ୱିତୀୟ ପର୍ଯ୍ୟାୟରେ ସେ ମେଘମାଳରେ ଆସିବେ। ଯେତେବେଳେ ବିଚାର କରିବା ପାଇଁ ଆସିବେ, ସେତେବେଳେ ତାଙ୍କ ସମ୍ମୁଖରେ ଦୁଇ ପ୍ରକାର ବିଷୟ ଘଟିବ। 3 ପଦ ପଢନ୍ତୁ ଆଉ ଥରେ। ଆମ୍ଭମାନଙ୍କ ପରମେଶ୍ୱର ଆସିବେ ଓ ନୀରବ ରହିବେ ନାହିଁ। ତାହାଙ୍କ ସମ୍ମୁଖରେ ଅଗ୍ନି ଗ୍ରାସ କରିବ ଓ ତାହାଙ୍କର ଚତୁର୍ଦିଗ ଅତ୍ୟନ୍ତ ଝଡ଼ମୟ ହେବ। ସେ ଆସିଲା ବେଳେ ଅଗ୍ନି ସହିତ ଆସିବେ। ତାଙ୍କ ସମ୍ମୁଖରେ ଲେଖା ଅଛି, ତାହାଙ୍କ ସମ୍ମୁଖରେ ଅଗ୍ନି ଗ୍ରାସ କରି ଚାଲିବ। ଆମେ ଗୀତ ଗୁଡ ହାଲେଲୁୟା। ଆମେ ଗୀତ ଗୁଡାକରେ କଣ ଗାଉଛୁ? ଆସୁଛନ୍ତି ଦେଖ ଯୀଶୁ ମେଘମାଳେ। ଚୋର ପରି ଆସୁଛନ୍ତି, ମେଘମାଳେ ଆସୁଛନ୍ତି, ଦୂତମାନଙ୍କ ସହିତ ଆସୁଛନ୍ତି। ଏ କଥା ଉପରେ କିଏ ଗୀତ ଲେଖୁନାହାନ୍ତି। କଣ ଏ କଥା? ସେ ଆସିବା ବେଳେ ତାଙ୍କ ସମ୍ମୁଖରେ ଅଗ୍ନି ଗ୍ରାସ କରିବ। ସେ ଯେତେବେଳେ ଆଗମନ କରିବେ, ତାଙ୍କ ଆଗେ ଆଗେ ଅଗ୍ନି ଗ୍ରାସ କରି କରି ଚାଲିବ। ଆଉ ତାଙ୍କର ପଛେ ପଛେ ପ୍ରଭୁଙ୍କ ଲୋକମାନେ ଚତୁର୍ଦିଗ ଝଡ଼ମୟ ହେବ। ପ୍ରଭୁ ଯୀଶୁ ଆସିବା ବେଳେ କେଉଁ ସମୟରେ ତାଙ୍କର ଆଗରେ ଆଗରେ ଅଗ୍ନି ରହିବ? ଏହା କି ପ୍ରକାରର ଅଗ୍ନି ଅଟେ? ଏହାକୁ ସ୍ପଷ୍ଟ ଭାବରେ ବୁଝିବା ଦରକାର। ଏହାକୁ ବୁଝିବା ପାଇଁ ହେଲେ ଆମ୍ଭମାନଙ୍କୁ ପାଉଲଙ୍କର ଲେଖାର ସାହାଯ୍ୟ ନେବାକୁ ପଡିବ। ପ୍ରଥମ କରିନ୍ଥି ତାହାର 3 ଅଧ୍ୟାୟ ଆଉ ତାହାର ପଢନ୍ତୁ 13 ପଦ, 14। ତାହା ହେଲେ ପ୍ରତ୍ୟେକ ଜଣର କର୍ମ କି ପ୍ରକାର, ତାହା ପ୍ରକାଶ ପାଇବ, କାରଣ ସେଦିନ ତାହା ପ୍ରକାଶ କରିବ, ଯେଣୁ ସେଦିନ ଅଗ୍ନି ସହିତ ପ୍ରକାଶିତ ହେବ। ଟିକେ ରହିଯାନ୍ତୁ। ଆସୁଛନ୍ତି ଦେଖ ଯୀଶୁ ମେଘମାଳେ, ଆମେ ସବୁ ଗାଉଛୁ। କେହି ଜଣେ ହେଲେ ଲେଖୁନାହାନ୍ତି କାହିଁକି ଅଗ୍ନି ସହିତ ଆସିବ ବୋଲି? ଏ ମେଘମାଳଟା ବହୁତ ଚର୍ଚ୍ଚିତ କଥା ଅଟେ। କିନ୍ତୁ ଏହା ଗୋଟିଏ ପର୍ଯ୍ୟାୟ ଅଟେ। ଗୀତ ସଂହିତାରେ ଯାହା ଲେଖାଗଲା, ତାହା ପାଉଲଙ୍କ ଦ୍ୱାରା ଆଉ ଥରେ ପ୍ରଭୁ କ୍ଲିୟର କରିଦେଲେ ଯେ ସେ ଦିନ କାହା ସହିତ ପ୍ରକାଶିତ ହେବ। 13 ପଦ ପଢନ୍ତୁ। ତାହା ହେଲେ ପ୍ରତ୍ୟେକ ଜଣର କର୍ମ କି ପ୍ରକାର, ତାହା ପ୍ରକାଶ ପାଇବ, କାରଣ ସେଦିନ ତାହା ପ୍ରକାଶ କରିବ, ଯେଣୁ ସେଦିନ ଅଗ୍ନି ସହିତ ପ୍ରକାଶିତ ହେବ। बोलो यीशु प्रभु की। ସେ ଦିନ ଅଗ୍ନି ସହିତ ପ୍ରକାଶିତ ହେବ। ପ୍ରଭୁଙ୍କ ଲୋକମାନେ, ଏହା କେଉଁ ଦିନ ଅଟେ ଯେଉଁ ଦିନ ସେ ଅଗ୍ନି ସହିତ ରିଭିଲ ହେବେ, ପ୍ରକାଶିତ ହେବେ? ଅଗ୍ନି ସହିତ କାହିଁକି? କାହିଁକି ଅଗ୍ନି ନେଇକି ଆସୁଛନ୍ତି? କାହିଁକି ସେ ଅଗ୍ନି ସହିତ ଆସୁଛନ୍ତି? ପ୍ରଭୁଙ୍କ ଲୋକମାନେ, ଅଗ୍ନି ସହିତ ଆସିବା ପଛରେ ଗୋଟିଏ କାରଣ ଅଛି। କଣ ସେ କାରଣ? ସେ କାରଣ ଜାଣିବା ପାଇଁ ହେଲେ ପଢନ୍ତୁ। ସେ କାରଣ ହେଉଛି 12 ପଦକୁ ମିଶାଇକି 13 ପଦକୁ ପଢନ୍ତୁ, ବୁଝା ପଡିଯିବ। କିନ୍ତୁ ଯଦି କେହି ସେଇ ଭିତ୍ତିମୂଳ ଉପରେ ସୁନା, ରୂପା, ବହୁମୂଲ୍ୟ ପଥର, କାଠ, ଘାସ ବା ଛଣ ନେଇ ନିର୍ମାଣ କରେ, ତାହା ହେଲେ ପ୍ରତ୍ୟେକ ଜଣର କର୍ମ କି ପ୍ରକାର, ତାହା ପ୍ରକାଶ ପାଇବ, କାରଣ ସେଦିନ ତାହା ପ୍ରକାଶ କରିବ, ଯେଣୁ ସେଦିନ ଅଗ୍ନି ସହିତ ପ୍ରକାଶିତ ହେବ, ଆଉ ପ୍ରତ୍ୟେକ ଲୋକର କର୍ମ କି ପ୍ରକାର, ସେ ଅଗ୍ନି ପରୀକ୍ଷା କରିବ। ଓହୋ, ସେ ଦିନ, ବିଚାର ଦିନ ଅଗ୍ନି ପରୀକ୍ଷା କରିବ। ସମସ୍ତେ କୁହନ୍ତୁ, ମୋ ସହିତ କୁହନ୍ତୁ, ଅଗ୍ନି ପରୀକ୍ଷା କରିବ। Praise the Lord. କାହାକୁ ପରୀକ୍ଷା କରିବ? କାହାକୁ ପରୀକ୍ଷା କରିବ? Praise the Lord. ଏଠାରେ ବହୁତ ସ୍ପଷ୍ଟ କୁହାଗଲା। ଜାଣିଛନ୍ତି କାହାକୁ ପରୀକ୍ଷା କରିବ? ଦେଖ, ଆମେ ଶୀଘ୍ର ଆସୁଅଛୁ ପ୍ରତ୍ୟେକ କର୍ମର ପୁରସ୍କାର ଦେବା ପାଇଁ। ପୁରସ୍କାର ଯେବେ ବି ଦିଆଯାଏ, କ୍ରିକେଟରେ ଦିଆଯାଉ, ଫୁଟବଲରେ ଦିଆଯାଉ ବା ଅନ୍ୟ କୌଣସି ଖେଳରେ ଦିଆଯାଉ ବା ଚର୍ଚ୍ଚ ଭିତରେ ହେଉଥିବା କୌଣସି କମ୍ପିଟିସନରେ ଦିଆଯାଉ, ଦିଆଯିବା ଆଗରୁ ପରୀକ୍ଷା କରାଯାଏ, ସେମାନଙ୍କୁ ଜଜ୍ କରାଯାଏ। ପରମେଶ୍ୱର ଯେତେବେଳେ ବିଚାର କରିବା ପାଇଁ ଆସିବେ, ଅଗ୍ନି ସହିତ ଆସିବେ। ଅଗ୍ନି ସହିତ ଯୋଉ ଆସିବେ ବୋଲି କୁହାଗଲା, ଶୁଣନ୍ତୁ, ଅଗ୍ନି ସହିତ ଆସିବେ ଯେ ଅଗ୍ନି ଦ୍ୱାରା ସେ ପରୀକ୍ଷା କରିବେ। ଲେଖା ଅଛି ପ୍ରତ୍ୟେକ ଲୋକର କର୍ମ କି ପ୍ରକାର। ତା ମାନେ ଏ ଅଗ୍ନି ଆମର କର୍ମର ପରୀକ୍ଷା କରିବ। କାହାର ପରୀକ୍ଷା କରିବ? କର୍ମର ପରୀକ୍ଷା କରିବ। ପ୍ରଭୁଙ୍କ ଲୋକମାନେ, ଏଠାରେ ବହୁତ ସୁନ୍ଦର, ଆହୁରି ସ୍ପଷ୍ଟ ଭାବରେ କୁହାଯାଇଛି। କେମିତି ପରୀକ୍ଷା ହେବ, ମୁଁ ଆପଣମାନଙ୍କୁ ତାହା ସ୍ପଷ୍ଟ କରିବା ପାଇଁ ଚାହିଁବି। ଟିକିଏ 9 ପଦରୁ ପଢନ୍ତୁ। କାରଣ ଆମ୍ଭେମାନେ ଈଶ୍ୱରଙ୍କ ସହକର୍ମୀ, ତୁମ୍ଭେମାନେ ଈଶ୍ୱରଙ୍କର କ୍ଷେତ୍ର, ଈଶ୍ୱରଙ୍କ ଗୃହ। 9 ପଦରୁ ପଢନ୍ତୁ କହିଲେ, ଖାଲି 9 ପଦ ନାଇଁ। ମୋତେ ଦତ୍ତ ଈଶ୍ୱରଙ୍କ ଅନୁଗ୍ରହ ଅନୁସାରେ ମୁଁ ଜଣେ ବୁଦ୍ଧିମାନ ଗୃହ ନିର୍ମାଣକାରୀ ତୁଲ୍ୟ ଭିତ୍ତିମୂଳ ସ୍ଥାପନ କରିଅଛି, ଅନ୍ୟ ଜଣେ ତାହା ଉପରେ ନିର୍ମାଣ କରୁଅଛି। କିନ୍ତୁ ପ୍ରତ୍ୟେକ ଲୋକ ତାହା ଉପରେ କିପରି ନିର୍ମାଣ କରୁଅଛି, ସେ ସମ୍ବନ୍ଧରେ ସାବଧାନ ହେଉ। କାରଣ ଯେଉଁ ଭିତ୍ତିମୂଳ ସ୍ଥାପିତ ହୋଇଅଛି, ତାହା ବ୍ୟତୀତ ଅନ୍ୟ ଭିତ୍ତିମୂଳ କେହି ସ୍ଥାପନ କରିପାରେ ନାହିଁ। ସେହି ଭିତ୍ତିମୂଳ ଯୀଶୁ ଖ୍ରୀଷ୍ଟ। କିନ୍ତୁ ଯଦି କେହି ସେହି ଭିତ୍ତିମୂଳ ଉପରେ ସୁନା, ରୂପା, ବହୁମୂଲ୍ୟ ପଥର, କାଠ, ଘାସ ବା ଛଣ ଦେଇ ନିର୍ମାଣ କରେ, ତାହା ହେଲେ ପ୍ରତ୍ୟେକ ଜଣର କର୍ମ କି ପ୍ରକାର ଟିକେ ତାହା ରହିଯାନ୍ତୁ। ତୁମ୍ଭେମାନେ ଈଶ୍ୱରଙ୍କ ଗୃହ। ସମସ୍ତେ କୁହନ୍ତୁ, ଆମ୍ଭେମାନେ ଆମ୍ଭେମାନେ ଈଶ୍ୱରଙ୍କ ଈଶ୍ୱରଙ୍କ ଗୃହ। ଗୃହ। ପଡ଼ୋଶୀ ଲୋକର ହାତ ଧରିକି କୁହନ୍ତୁ, ଆପଣ ଈଶ୍ୱରଙ୍କ ଗୃହ। Praise the Lord. ଆପଣ କିଏ ଅଟନ୍ତି? Wow. ହେଲେ ଆପଣ ଗୋଟିଏ ଗୋଟିଏ ଘର। ପ୍ରଭୁଙ୍କ ଲୋକମାନେ, ଏ ଘର ନିର୍ମାଣ କରିବା ପାଇଁ ଏଠାରେ ଦୁଇ ଭାଗରେ କାମକୁ ଭାଗ ବଣ୍ଟା କରାଯାଇଛି। କେତେ ଭାଗରେ? ଦୁଇ ଭାଗରେ। ଶୁଣନ୍ତୁ, ପ୍ରଥମ ଭାଗ ଭିତ୍ତିମୂଳ, ଦ୍ୱିତୀୟ ଭାଗ ଭିତ୍ତିମୂଳର ଉପରର ସମ୍ପୂର୍ଣ୍ଣ ନିର୍ମାଣ। ଧ୍ୟାନରେ ଶୁଣିବେ ତ ଲାଭ ହବ ଆପଣଙ୍କର। ପାଉଲ କହିଲେ, ଯଦି ଗୋଟିଏ ଗୋଟିଏ ବିଶ୍ୱାସୀ ଗୋଟିଏ ଗୋଟିଏ ଘର ଅଟନ୍ତି, ତେବେ ମୁଁ ପାଉଲ ସେମାନଙ୍କ ଜୀବନକୁ ଘର ଭାବରେ ଗଢିବା ପାଇଁ ହେଲେ ପ୍ରଥମରେ ଫାଉଣ୍ଡେସନ ପକାଇବାକୁ ପଡିବ। ଆଉ ମୁଁ ପ୍ରତ୍ୟେକ କରିନ୍ଥୀୟ ମଣ୍ଡଳୀର ଲୋକମାନଙ୍କର ଜୀବନକୁ ଈଶ୍ୱରଙ୍କର ଘର ଭାବରେ ଗଢିବା ପାଇଁ ହେଲେ ଯେଉଁ ଫାଉଣ୍ଡେସନ ବା ଭିତ୍ତିମୂଳ ପକାଇବା ଦରକାର, ମୁଁ ତାହା ପକେଇ ସାରିଛି। କୋଉ ଭିତ୍ତିମୂଳ? ସେ ଭିତ୍ତିମୂଳ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। Praise the Lord. ହେଲେ ଭିତ୍ତିମୂଳ ଘରର ଛାତ ଉପରେ ଥାଏ ନା ତଳେ ଥାଏ? ତଳେ ଥାଏ। ଭିତ୍ତିମୂଳ ମୂଳ ବହୁତ ମଜବୁତ ଥାଏ। ପାଉଲ କହିଲେ, ମୁଁ ଯେତେବେଳେ କରିନ୍ତି ସହରକୁ ଗଲି, ପୁରା ସହରରେ କେହି ଯୀଶୁଙ୍କୁ ଜାଣିନଥିଲେ। ପୁରା ସହର ବିଜାତି ସହର ଥିଲା। ଆଉ ଶୁଣନ୍ତୁ, ଭିତ୍ତି ମୂଳ ବସାଇବା ପାଇଁ କଣ କରାଯାଏ ପ୍ରଭୁଙ୍କ ଲୋକମାନେ? କେବେ ହେଲେ ମାଟି ନ ଖୋଳିକି ଭିତ୍ତିମୂଳ ପକାଯାଏ କି ନାହିଁ? ପାଉଲ କଣ କଲେ? ଭିତ୍ତିମୂଳ ବନାଇବା ସ୍ପେଶାଲିଷ୍ଟ ମିସ୍ତ୍ରୀ ହଉଛନ୍ତି ପାଉଲ। ଭିତ୍ତିମୂଳ ବସାଇବା ସ୍ପେଶାଲିଷ୍ଟ ମିସ୍ତ୍ରୀ ହଉଛନ୍ତି ପାଉଲ। ତା ମାନେ ଜଣେ ଯଦି ଭିତ୍ତିମୂଳ ବସାଇବା କାମ କରିବ, ପ୍ରଥମେ ଖୋଳା ଖୋଳି କରିବ। ଖୋଳିଲା ପରେ ଗୋଟିଏ ମାପରେ ଖୋଳିବ, ବେଶୀ ଖୋଳିବ ନାହିଁ। ଖୋଳିଲେ ମଧ୍ୟ ଭିତ୍ତିମୂଳ ଖରାପ ହେଇଯିବ। ମାପରେ ଖୋଳିବ। ପାଉଲ ଭଲ ଭାବରେ ଜାଣନ୍ତି କେଉଁ ମାପରେ ଖୋଳିବା ଦରକାର। ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। ପାଉଲ ଖୋଳିବା ଆରମ୍ଭ କଲେ। ଶୁଣନ୍ତୁ, ମାଟିକୁ ବାହାର କରିଲେ ଯାଇକି ସେ ଜାଗାରେ ଭିତ୍ତି ମୂଳରେ ରଖାଯାଇ ପାରିବ। ଆପଣଙ୍କ ଜୀବନରେ ଅନେକ ପାପ ଥିଲା। ଯେତେବେଳେ କୌଣସି ନା କୌଣସି ପ୍ରଭୁଙ୍କ ଦାସ ଆସିକି ସୁସମାଚାର ଦେଲେ, ପ୍ରଚାର କଲେ, ଆପଣଙ୍କ ଜୀବନରୁ ଆପଣ ପାପକୁ ବାହାର କରି ଦିଆଗଲା। ସୁସମାଚାର ଶୁଣିବା ଦ୍ୱାରା, ବାକ୍ୟ ଶୁଣିବା ଦ୍ୱାରା, ପ୍ରଚାର ଶୁଣିବା ଦ୍ୱାରା ଆପଣଙ୍କ ଜୀବନରେ ଯେତେ ପାପ ଥିଲା, ଖୋଳିକି ବାହାର କଲା ପରି, ସୁସମାଚାର ଶୁଣିଲା ପରେ ଆପଣ ମାନେ ମନ ପରିବର୍ତ୍ତନ କଲେ, ବାହାର ହେଇଗଲା ସବୁ ଅଦରକାରୀ ଜିନିଷ। ଯେଉଁ ହୃଦୟରେ ମାଟି ପରି ଅନେକ ପାପ ଥିଲା, ସେ ପାପ ଛାଡ଼ିଦେଲେ, ମଦ ଛାଡ଼ିଦେଲେ, ବ୍ୟଭିଚାର ଛାଡ଼ିଦେଲେ, ଅଶୁଚିତା ଛାଡ଼ିଦେଲେ। ଆଉ ହୃଦୟରେ ଏବେ ସେ ପାପ ଜାଗାରେ କିଏ ଆସିକି ରହିଗଲେ? ହାଲେଲୁୟା, ହାଲେଲୁୟା। ଆଜ୍ଞା, ନ ଖୋଳିକି କେବେ ହେଲେ ଭିତ୍ତିମୂଳ ସ୍ଥାପନ ହେବ କି? ହେବ ନାହିଁ। ଯଦି କେହି ଏଠାରେ ଅଛ, ଖୋଳି ଖୋଳି ନିଜ ହୃଦୟରୁ ପାପ ଯଦି ତୁମେ ବାହାର କରିନ, ଯୀଶୁ ଆସିକି ଭିତ୍ତିମୂଳ ହେଇକି ରହିବେ ନାହିଁ। ପାଉଲ ଯୁଆଡ଼େ ଗଲେ, ସୁସମାଚାର ପ୍ରଚାର କଲେ ଆଉ ଲୋକେ ଯୀଶୁଙ୍କୁ ଗ୍ରହଣ କଲେ। ଯେଉଁ ଦିନ ଲୋକେ ଯୀଶୁଙ୍କୁ ଗ୍ରହଣ କଲେ, ସେଦିନ ଭିତ୍ତିମୂଳ ପଡ଼ିଗଲା। ଏଣୁ ପାଉଲ କହିଲେ, ମୁଁ ଭିତ୍ତିମୂଳ ବନେଇ ବନେଇକି ଚାଲିଲି। ଶୁଣ, ଏ ଗାଁରେ ମୁଁ ଯା ଇତିହାସ ଶୁଣିଛି, ଜଣେ ପ୍ରଭୁଙ୍କ ଦାସ ଆସିଲେ ସେରଙ୍ଗରୁ, ରାଇଟ୍ ତ? ସେରଙ୍ଗରୁ ଆସିଲେ ତ, ଗାବ୍ରିଏଲ ଲିମା ବୋଲିକି ମୁଁ ଶୁଣିଛି। ସେ ଆସିଲେ, ଏ ଗାଁ ପୁରା ଅନ୍ଧକାରରେ ପୂର୍ଣ୍ଣ ଥିଲା। କିନ୍ତୁ ସେ ପ୍ରଭୁଙ୍କ ଦାସ, ଫାଉଣ୍ଡେସନ ପକେଇବା ଲୋକ। ସେ ସେ ଖୋଳା ଖୋଳି କଲେ, ଖୋଳା ଖୋଳି କଲେ। ଲୋକମାନଙ୍କ ଜୀବନରୁ ଯାହା ଯାହା ଅଦରକାରୀ ବିଷୟ ଥିଲା, ସବୁ ବାହାର କରାହେଲା। ଯୀଶୁ ଖ୍ରୀଷ୍ଟ ସେମାନଙ୍କ ଜୀବନରେ ଫାଉଣ୍ଡେସନ ହେଇକି ଆସିଗଲେ। ହାଲେଲୁୟା, ହାଲେଲୁୟା। ଫାଉଣ୍ଡେସନ ପଡିଲା। ଫାଉଣ୍ଡେସନ କାମ, ଭିତ୍ତିମୂଳ କାମ ଜଣେ ପ୍ରଭୁଙ୍କ ଦାସ କରିକି ପଳେଇଲେ। କିନ୍ତୁ ଭିତ୍ତିମୂଳ ହେଉ ହେଉ ଘର କାମ ସରି ନାହିଁ। ପାଉଲ କହିଲେ, ମୁଁ ଭିତ୍ତିମୂଳ ସ୍ଥାପନ କରିଅଛି ଆଉ ସେ ଭିତ୍ତିମୂଳ ଖ୍ରୀଷ୍ଟ। ତା ମାନେ ଭିତ୍ତିମୂଳ ସ୍ଥାପନ କରିବାର ସେବା ହେଉଛି ବିଜାତି ମାନଙ୍କ ଭିତରେ ଯୀଶୁଙ୍କୁ ନେଇକି ଜଣାଇବା, ପ୍ରଚାର କରିବା। ସେମାନେ ଯୀଶୁଙ୍କୁ ହୃଦୟରେ ଗୋଟିଏ ଫାଉଣ୍ଡେସନ ଭାବରେ ଗ୍ରହଣ କରିବାର ଅଛି। ଫାଉଣ୍ଡେସନ କାହିଁକି ଆଜ୍ଞା? ଘରର ଉପର କାନ୍ଥ ଭାଙ୍ଗି ହେବ, ଫାଉଣ୍ଡେସନ କେବେ ପ୍ରାୟତଃ ଲୋକ ଭାଙ୍ଗନ୍ତି ନାହିଁ। ଥରେ ଯୀଶୁଙ୍କୁ ଗ୍ରହଣ କଲ, ସବୁଦିନ ପାଇଁ ଆପଣଙ୍କ ଜୀବନରେ ସେ ଫାଉଣ୍ଡେସନ, ଭିତ୍ତିମୂଳ ହେଇକି ରହିଲେ। ଆମେ ସମସ୍ତେ ଯୀଶୁଙ୍କୁ ଗ୍ରହଣ କରିଛୁ, ଭିତ୍ତିମୂଳ କାମଟା ସରିଯାଇଛି। ଆପଣ ଜାଣିଛନ୍ତି, ଯେଉଁମାନେ ଆତ୍ମା ଲାଭ କରନ୍ତି, ଏଠାରେ ଯଦି କୌଣସି ପାଳକ, ପ୍ରଚାରକ, ଡିକନ, କୌଣସି ଲେମେନ୍ ଯଦି ଅଛନ୍ତି, ଆତ୍ମା ଲାଭ କାମ କରୁଛନ୍ତି, ଆପଣ ହେଉଛନ୍ତି ଫାଉଣ୍ଡେସନ ପକେଇବା ମିନିଷ୍ଟ୍ରି। ଆପଣଙ୍କ ପାଖରେ ଖୋଳିବା ପାଇଁ ଗୋଟିଏ ଅସ୍ତ୍ର ଥିବ। ଖୋଳା ଖୋଳି କାମ ଆପଣ ଭଲରେ କରିବେ। ଆପଣ କାଉନସିଲ ଦ୍ୱାରା ବି କାହା କାହା ଜୀବନରୁ ମଦ ଛଡେଇ ଦେବେ, କାହାଠାରୁ ପାପ ଛଡେଇ ଦେବେ। ଆପଣ ଗୀତ ଗାଇବା ଦ୍ୱାରା, ପ୍ରଚାର କରିବା ଦ୍ୱାରା ଲୋକମାନେ ପାପ ଛାଡ଼ିବେ, ଯୀଶୁଙ୍କୁ ଫାଉଣ୍ଡେସନ ଭାବରେ ଗ୍ରହଣ କରିବେ। ଏଇଟା ହେଉଛି ଫାଉଣ୍ଡେସନାଲ ମିନିଷ୍ଟ୍ରି ବା ଏହାକୁ ଆମେ ନାଁ ଦେଇପାରିବା ଏଭାଞ୍ଜେଲିକାଲ ମିନିଷ୍ଟ୍ରି, ଯୋଉ ମିନିଷ୍ଟ୍ରିରେ ଲୋକମାନଙ୍କ ଜୀବନରେ ଯୀଶୁ ଖ୍ରୀଷ୍ଟ ଫାଉଣ୍ଡେସନ ପଡିଯାଆନ୍ତି, ଫାଉଣ୍ଡେସନ ଭାବରେ ଆସିଯାଆନ୍ତି। କିନ୍ତୁ ଫାଉଣ୍ଡେସନ ପକାଇଲା ପରେ ପାଉଲ କହିଲେ, ବାକି କାମ ମୋର ନାହିଁ, ମୁଁ ଖାଲି ଭିତ୍ତିମୂଳ ସ୍ଥାପନ କରିଅଛି। ପାଉଲ କଣ କହୁଛନ୍ତି, ତାର 10 ପଦ ଟିକେ ପଢନ୍ତୁ। ମତେ ଦତ୍ତ ଈଶ୍ୱରଙ୍କ ଅନୁଗ୍ରହ ଅନୁସାରେ ମୁଁ ଜଣେ ବୁଦ୍ଧିମାନ ଗୃହ ନିର୍ମାଣକାରୀ ତୁଲ୍ୟ ଭିତ୍ତିମୂଳ ସ୍ଥାପନ କରିଅଛି, ଅନ୍ୟ ଜଣେ ତାହା ଉପରେ ନିର୍ମାଣ କରୁଅଛି। ଅନ୍ୟ ଜଣେ। ମୁଁ ଫାଉଣ୍ଡେସନ ପକାଇଦେଲି, ମୋର କାମ ସରିଲା। ଏବେ ଅଲଗା ମିସ୍ତ୍ରୀ ମାନେ ଆସିବେ, ଉପର କାମ କରିବେ। ଶୁଣନ୍ତୁ, ମିନିଷ୍ଟ୍ରିକୁ ଦୁଇ ଭାଗରେ ବଣ୍ଟା ଯାଉଛି ଏଠାରେ। ଗୋଟିଏ ହେଉଛି ଆତ୍ମା ଲାଭ ବା ଫାଉଣ୍ଡେସନ ମିନିଷ୍ଟ୍ରି, ଆଉ ଗୋଟେ କ'ଣ? ଏ ଲାଭ ହୋଇଥିବା ଆତ୍ମାକୁ ଧୀରେ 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 ଯୀଶୁଙ୍କ ପରି ପବିତ୍ର କରିବା। ଫାଉଣ୍ଡେସନ ପଡ଼ିଗଲେ ଘର କାମ ସରିନାହିଁ। ଶୁଣନ୍ତୁ, ଏଠାରେ ଫାଉଣ୍ଡେସନ ମୁଁ ପକାଇ ନାହିଁ, ଏଠାରେ ଫାଉଣ୍ଡେସନ ଆମେ କିଏ ପକାଇ ନାହୁଁ। ଏଠାରେ ଜଣେ ପ୍ରଭୁଙ୍କ ଦାସ ଆସିକି ଫାଉଣ୍ଡେସନ ପକେଇଲେ। ଆମେ ଏଠାରେ ମିଳିମିଶିକି କ'ଣ କରୁଛୁ? ସେ ଫାଉଣ୍ଡେସନ ଉପରେ ଜଣେ ଇଟା ରଖୁଛି, ଜଣେ ସିମେଣ୍ଟ ରଖୁଛି, ଜଣେ ଗୁଣ୍ଡୁ ମାରୁଛି, ଜଣେ ଥାପି ଚଲାଉଛି, ଜଣେ ସିମେଣ୍ଟ ମାରୁଛି, ଜଣେ ଚୂନ ମାରୁଛି। ଆମେ ଜଣେ ଫାଉଣ୍ଡେସନ ପକେଇ ଦେଇଥିବା ଭିତ୍ତିମୂଳ ଉପରେ ଆମେ ଗୃହ ନିର୍ମାଣ କରୁଛୁ, ଲୋକମାନଙ୍କୁ ସଜାଡୁଛୁ। ଏଣୁକରି ଶୁଣନ୍ତୁ ପ୍ରଭୁଙ୍କ ଲୋକମାନେ, ମିନିଷ୍ଟ୍ରିକୁ ମୁଖ୍ୟତଃ ଦୁଇ ଭାଗରେ ବଣ୍ଟା ଯାଇଛି ଏଠାରେ। କଣ? ଆତ୍ମା ଲାଭର ସେବା, ଦ୍ୱିତୀୟରେ ଆତ୍ମାକୁ ସିଦ୍ଧ କରିବାର ସେବା। Foundational ministry and perfection ministry. ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯଦି ଜଣେ ଆସିକି ଏ ଗାଁରେ ଆତ୍ମା ଲାଭ କରିନଥାନ୍ତେ, ଏ ଅଞ୍ଚଳରେ କାମ ହେଇନଥାନ୍ତା, ଆଜି ଏତେ ବଡ ସମାବେଶ ହେଇନଥାନ୍ତା। ପାଉଲ କହିଲେ, ମୁଁ ଭିତ୍ତିମୂଳ ସ୍ଥାପନ କରିଛି, ଅନ୍ୟମାନେ ସେ ଭିତ୍ତିମୂଳ ଉପରେ କଣ କରୁଛ ସାବଧାନ। ପ୍ରତ୍ୟେକର ମିନିଷ୍ଟ୍ରିକୁ ଅଗ୍ନିରେ ପରୀକ୍ଷା କରାଯିବ। ଭିତ୍ତିମୂଳ ଖ୍ରୀଷ୍ଟ, ଭିତ୍ତିମୂଳ ଖ୍ରୀଷ୍ଟ, କିନ୍ତୁ ଫାଉଣ୍ଡେସନ ଉପରେ କିଏ କୋଉ ପ୍ରକାର ଘର ତିଆରି କରୁଛି? ଶୁଣନ୍ତୁ, ଏବେ ମୋର ଅସଲ ପ୍ରଚାର ଆରମ୍ଭ ହେଲା। ହାଲେଲୁୟା। ମୁଁ କାଲି ହିଁ ଟାଇମ ଦେଖିକି ଭାବିଲି, ଏମାନେ ଗୋଟେ ଭୁଲ ଲୋକକୁ 3 ଘଣ୍ଟା ଧରେଇ ଦେଇଛନ୍ତି। Praise the Lord. କାର୍ଯ୍ୟସୂଚୀରେ 10ଟାରୁ 1 ଯାଇ ଦେଇଛନ୍ତି। Praise the Lord. ଯାହା ହଉ, ବହୁତ ଦିନ ପରେ ଗୋଟେ ମହାସଭାରେ ଏତେ ରଙ୍କଣା ଲୋକମାନଙ୍କୁ ମୁଁ ଦେଖିଲି, ଯୋଉମାନେ କି ବାକ୍ୟ ରଙ୍କଣା, ଯୋଉମାନେ କି ଆଉ ଅଧଘଣ୍ଟା ଶୁଣିକି ଖୁସି ହେବାକୁ ଚାହୁଁନାହାନ୍ତି। ଆଉ ମୁଁ ମଧ୍ୟ ସେମିତି ହିଁ ଲୋକ। ହେଲେ କେତେ ଜାଗାରେ ଆମକୁ ମପାମପି କଣ୍ଟା କଣ୍ଟି କରିକି ଏତେ କମ ଦେଉ ଦେଉ ଆମର ଫର୍ମେଟ ଟିକେ ଚେଞ୍ଜ ହେଇଯାଇଛି। ହାଲେଲୁୟା। Hallelujah. Praise the Lord. बोलो यीशु प्रभु की। ଶୁଣନ୍ତୁ, ଏବେ ପ୍ରସଙ୍ଗ ଆରମ୍ଭ ହେଲା। କଣ ପ୍ରସଙ୍ଗ ଆଜ୍ଞା? ଭିତ୍ତିମୂଳ ତ ଠିକ ଅଛି, ଭିତ୍ତିମୂଳ ଉପରେ ପାଞ୍ଚ ପ୍ରକାରର ଧାତୁ। କଣ କଣ ସେ ଧାତୁ? ପାଞ୍ଚ ବା ଛଅ ପ୍ରକାରର। 12 ପଦ ପଢନ୍ତୁ। କାରଣ ଯେଉଁ ଭିତ୍ତିମୂଳ ସ୍ଥାପିତ ହୋଇଅଛି, ତାହା ବ୍ୟତୀତ ଅନ୍ୟ ଭିତ୍ତିମୂଳ କେହି ସ୍ଥାପନ କରିପାରେ ନାହିଁ। ସେହି ଭିତ୍ତିମୂଳ ଯୀଶୁ ଖ୍ରୀଷ୍ଟ। କିନ୍ତୁ ଯଦି କେହି ସେହି ଭିତ୍ତିମୂଳ ଉପରେ ସୁନା, ରୂପା, ବହୁମୂଲ୍ୟ ପଥର, କାଠ, ଘାସ ବା ଛଣ ଦେଇ ନିର୍ମାଣ କରେ, ତାହାହେଲେ ପ୍ରତ୍ୟେକ ଜଣର କର୍ମ କି ପ୍ରକାର ତାହା ପ୍ରକାଶ ପାଇବ। କାରଣ ସେଦିନ ତାହା ପ୍ରକାଶ କରିବ, ଯେଣୁ ସେଦିନ ଅଗ୍ନି ସହିତ ପ୍ରକାଶିତ ହେବ। ଆଉ ପ୍ରତ୍ୟେକ ଲୋକର କର୍ମ କି ପ୍ରକାର ସେ ଅଗ୍ନି ପରୀକ୍ଷା କରିବ। ଭିତ୍ତିମୂଳ ଉପରେ କେତେକ ପ୍ରକାରର ଧାତୁରେ ଘର ତିଆରି। ଏକ, ସୁନା। ଦୁଇ, ରୂପା। ତିନି, ବହୁମୂଲ୍ୟ ପଥର। ଚାରି, କାଠ। ପାଞ୍ଚ, ଘାସ। ଛଅ, ଛଣ। ଆପଣଙ୍କର ଘର କେଉଁଥିରେ ତିଆରି? ଏ ଛଅ ପ୍ରକାରର ଧାତୁକୁ ଆମେ ଦୁଇ ଭାଗରେ ଦେଖିପାରିବା। କଣ କଣ ଦୁଇ ଭାଗ? ଗୋଟିଏ ହେଲା ନିଆଁରେ ପୋଡ଼ିବ ନାହିଁ, ଆଉ ଗୋଟିଏ ହେଲା ନିଆଁରେ ପୋଡ଼ିଯିବ। କଣ କଣ ନିଆଁରେ ପୋଡ଼ିବ ନାହିଁ? ଆପଣମାନେ କୁହନ୍ତୁ, ସୁନା ପୋଡ଼ିବ କି? ରୂପା, ବହୁମୂଲ୍ୟ ପଥର? ଏ ତିନୋଟି ଧାତୁ ଯଦି ଆପଣଙ୍କ ଘର ଅଟେ, ତାହେଲେ ତାହା ପୋଡ଼ିବ ନାହିଁ। କଣ କଣ ପୋଡ଼ିଯିବ? କାଠ, ଘାସ ବା ଛଣ। ମୁଁ ଆପଣଙ୍କୁ ପ୍ରଥମେ ଇଏ କାଠ, ଘାସ ଆଉ ଛଣ କଥା ଟିକେ କହିବି। ପ୍ରଭୁଙ୍କ ଲୋକମାନେ, କାଠ ଭିତ୍ତିମୂଳ ଯଦି ଖ୍ରୀଷ୍ଟ, ଭିତ୍ତିମୂଳ ଯଦି ଖ୍ରୀଷ୍ଟ, ତାହେଲେ ଏ କାଠ କଣ ଅଟେ? बोलो यीशु मसीह की। हालेलुया, हालेलुया। ଶୁଣନ୍ତୁ ଧ୍ୟାନରେ, କାଠ ଏକ ଖ୍ରୀଷ୍ଟୀୟ ଜୀବନ ଯାହାକୁ ଅଗ୍ନିରେ ପରୀକ୍ଷା କରାଯିବ। ଆମେ ସମସ୍ତେ ଯୀଶୁଙ୍କୁ ପାଇଛୁ। କିଏ କିଏ ଯୀଶୁଙ୍କୁ ପାଇଲା ପରେ କାଠରେ ଘର ତିଆରି କରିଛନ୍ତି? ଆଜ୍ଞା, ସେଦିନ କେଉଁଥିରେ ପରୀକ୍ଷା ହେବ? ଜୋରେ। ହେଲେ କାଠରେ ତିଆରି ହେଇଥିବା ଘର ତିଷ୍ଠିବ କି? ଏ କାଠର ଘର ଆମର କି ନାହିଁ ଟିକେ ଦେଖିବା ଆମେ। କାଠ, କାଠ କଣ ଅଟେ? ପ୍ରଭୁଙ୍କ ଲୋକମାନେ, କାଠ ଆଉ ଗଛ ମଧ୍ୟରେ ପାର୍ଥକ୍ୟ କଣ ଅଟେ? ଗଛ ଜୀବିତ ଅଟେ ଆଉ କାଠ, ଜୋରେ କୁହ, ହଁ? ମୃତ, ମୃତ। ଯେଉଁମାନେ ଯୀଶୁଙ୍କୁ ପାଇଲା ପରେ ହେଁ ମୃତ ବିଶ୍ୱାସୀ, ଏମାନେ ଅଗ୍ନିରେ ସେଦିନ ପ୍ରକାଶିତ ହେଲା ବେଳକୁ ସାମ୍ନା କରିପାରିବେ କି? ହେଲେ ଆପଣ କହିବେ, ଆଜ୍ଞା, ମୃତ ବୋଲେ କଣ? ମୁଁ ଆପଣଙ୍କୁ ବେଶୀ କଥା ତ କହିବି ନାହିଁ। ମୃତ ବିଶ୍ୱାସୀର ଲକ୍ଷଣ ତିନି ଚାରିଟା କହିବି। ଏକ, ପ୍ରଥମ ତିମୋଥି 5ର 5 ପଢ। ଯେଉଁ ବିଧବା ନିରାଶ୍ରୟ ଓ ଅସହାୟ, ସେ ଈଶ୍ୱରଙ୍କ ଉପରେ ଭରସା ରଖି ଦିବାରାତ୍ର ନିବେଦନ ଓ ପ୍ରାର୍ଥନାରେ ପ୍ରବୃତ୍ତ ଥାଏ। 6 ପଢ। କିନ୍ତୁ ଯେ ଭୋଗାଭିଳାଷରେ ଆସକ୍ତ, ସେ ଜୀବିତ ଥିଲେ ହେଁ ମୃତ। ଆଉ ଥରେ। କିନ୍ତୁ ଯେ ଭୋଗାଭିଳାଷରେ ଆସକ୍ତ, ଯେ ଭୋଗ ବିଳାସରେ ଆସକ୍ତ, ସେ ଜୀବିତ ଥିଲେ ହେଁ ମୃତ। ଏ ହେଉଛି କାଠ। ଯୀଶୁଙ୍କୁ ପାଇଲା କିନ୍ତୁ ଭୋଗ ବିଳାସ ଛାଡ଼ିଲା। ମୁଁ ଗୋଟେ ସଭାକୁ ଯାଇଥିଲି। ସଭାରେ ପ୍ରବଳ ଭିଡ଼, ଏମିତି ଆଠ ଟିକେ ଭିଡ଼ ଅଧିକ ହବ। କିନ୍ତୁ ସଭାରୁ ବାହାରି ଗଲା ବେଳକୁ ଖଇନି ଦୋକାନ ବି ଅଛି, ପାନ ଦୋକାନ, ଖଇନି ଦୋକାନ ସବୁ ଅଛି। ତାମାନେ ବାକ୍ୟ ବି ଚାଲିଛି, ଭୋଗ ବିଳାସ ବି ଚାଲିଛି। ଏମାନେ ଯୀଶୁଙ୍କୁ ପାଇଲା ପରେ ଘର କୋଉଥିରେ ତିଆରି କରିଛନ୍ତି? ଜୋରେ। ହଁ, ଭୋଗ ବିଳାସ। ଥରେ ସଲମନ ମହାନ୍ତି ବାବୁ ଥିଲେ, ଗଡମାରେ ବୋଧେ ସଭାଟି ହେଇଥିଲା। ଆଉ ସଭାକୁ ଗଲା ବେଳକୁ ସେ ମତେ କହିଲେ, ପାଷ୍ଟର ବାବୁ, ଏଇଠି ଆମର ସଭାର ପୋଷ୍ଟର ଲାଗିଛି, କିନ୍ତୁ ତା ସାଇଡରେ ଟିକେ ଦେଖନ୍ତୁ କଣ ଲାଗିଛି। ମୁଁ କହିଲି, କଣ? ହେ ଭଗବାନ ଇସ୍ତଫା ଦେ ଅପେରା। ତାମାନେ ଲୋକ ଏ ସଭା ବି ଆଟେଣ୍ଡ କରନ୍ତୁ, ସେଇଟା ବି ଆଟେଣ୍ଡ କରନ୍ତୁ। ଆମ ଲୋକମାନେ ବେଳେ ବେଳେ ସଭା କରନ୍ତି। ମୁଁ ଦେଖିଲି, 10 ବର୍ଷ ପରେ ସଭାକୁ ଆସିଛି, ଦେଖୁଛି ବହୁତ କିଛି ବଦଳି ଯାଇଛି। ଆମ ଲୋକମାନେ ବହୁତ ଅପଡେଟେଡ ହେଇଯାଇଛନ୍ତି, ଆଡଭାନ୍ସ ହେଇଯାଇଛନ୍ତି। ସିଷ୍ଟମ ସବୁ ଚେଞ୍ଜ ହେଇଛି। ଖାଲି ଡାଳ ଆଉ ପାଳ ଚେଞ୍ଜ ହେଇନାହିଁ, ବାକି ସବୁ ଚେଞ୍ଜ ହେଇଯାଇଛି। ଷ୍ଟେଜ ବି ନୂଆ ହେଇଯାଇଛି, ଫୁଲ ଗଛ ଆସିଯାଇଛି, ଆଉ ବଢିଆ ଡେକୋରେସନ ହେଇଛି, ସବୁ ବଢିଆ ହେଇଛି। ସାଉଣ୍ଡ ସିଷ୍ଟମ ତ ସୁପର ଡୁପର ହେଇଛି, ସବୁ ଭଲ ହେଇଛି। ପ୍ରଭୁଙ୍କ ଲୋକମାନେ, ଏ ସବୁ ଭଲ ହେଉ। ଯଦି ଭୋଗ ବିଳାସ ଯଦି ଛାଡ଼ିନା, ତାହେଲେ ଭିତ୍ତିମୂଳ ଉପରେ ଆମେ କାଠର ଗଛ ଘର ତିଆରି କରିଛୁ। ଆଉ ସେଦିନ କୋଉଥିରେ ତିଆରି ହେବ? ସେଦିନ କୋଉଥିରେ ପରୀକ୍ଷା ହବ? ଭୋଗ ବିଳାସ। ଭୋଗ ବିଳାସ ଯଦି ଆମ ଜୀବନରୁ ଦୂର ହୋଇନାହିଁ, ଆମେ ମୃତ କାଠଠୁ। ଯୀଶୁକୁ ପାଇକି ଆମେ ମରିଛୁ। ଯୀଶୁକୁ ଗ୍ରହଣ କଲା ପରେ ବି ମୃତ ଜୀବନ। ଏହା ଏକ ପ୍ରକାରର ମୃତାବସ୍ଥା, କାଠର ପରିଚୟ। ଦ୍ୱିତୀୟ ମୃତାବସ୍ଥା ମୁଁ ଆପଣଙ୍କୁ କହିବି। ବାହାର କରନ୍ତୁ ଲୁକ ସୁସମାଚାର। ସେଠାରେ ଲୁକ ତାହାର 15 ଅଧ୍ୟାୟରେ ବାପା କହୁଛନ୍ତି, ମୋର ପୁଅ ମରିଥିଲା, ବଞ୍ଚିଲା। 15 ଅଧ୍ୟାୟ ତାହାର 32 ପଦ ପଢନ୍ତୁ। କିନ୍ତୁ ଏଇ ଯେ ତୋହର ଭାଇଟି ମୃତ ହୋଇଥିଲା, ପୁନର୍ବାର ବଞ୍ଚିଲା, ହଜି ଯାଇଥିଲା ଆଉ ମିଳିଲା, ସେଇ ହେତୁରୁ ଉତ୍ସବ ଓ ଆନନ୍ଦ କରିବା ଉଚିତ ଥିଲା। ମୃତ ଜୀବନ କଣ ଅଟେ? ଅପବ୍ୟୟୀ ପୁତ୍ର। ଶୁଣନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବାପାଙ୍କ ଘରରୁ ଦୂରକୁ ଚାଲିଯିବା। ଯୋଉମାନେ ନୋଟ କରୁଛନ୍ତି, ନୋଟ କରନ୍ତୁ। ମୃତ ଜୀବନ ହେଉଛି ଭୋଗ ବିଳାସରେ ଆସକ୍ତ ଜୀବନ। ମୃତ ଜୀବନ ହେଉଛି ବାପାଙ୍କ ଗୃହରୁ ଦୂରକୁ ଚାଲିଯିବା। ଆଜି ଅନେକ ଚର୍ଚ୍ଚରୁ ଦୂରରେ ଅଛନ୍ତି, ପ୍ରାର୍ଥନାରୁ ଦୂରରେ ଅଛନ୍ତି, ବାଇବଲ ଷ୍ଟଡିରୁ ଦୂରରେ ଅଛନ୍ତି, ପ୍ରଭୁଙ୍କ ସାନ୍ନିଧ୍ୟରୁ ଦୂରରେ ଅଛନ୍ତି। ଆଜି ମହାସଭା ହେଉଛି ବୋଲି ହୁଏତ ସଭା ଟିକେ ବୁଲିବା ପାଇଁ ଆସି ଯାଇଥିବେ, କିନ୍ତୁ ବ୍ୟକ୍ତିଗତ ଭାବରେ ସେମାନେ ପ୍ରଭୁଙ୍କ ଠାରୁ ଦୂରରେ। ଯଦି ଆପଣ ଦିନେ ପ୍ରଭୁଙ୍କୁ ପାଇଥିଲେ, ଫାଉଣ୍ଡେସନ ତିଆରି ହେଇଥିଲା, କିନ୍ତୁ ଆଜି ଯଦି ଆପଣ ପ୍ରଭୁଙ୍କ ଠାରୁ ଦୂରରେ, ବାପା କଣ ବୋଲି କହୁଛନ୍ତି? ମୋର ପୁଅ ମୃତ। ଏ ଦୂରକୁ ଯାଇକି ଥିବା ପୁଅ ଫେରି ଆସିଲେ ପୁଅ ଜୀବିତ ହବ। ଯଦି ଆଜି ଆପଣ ପ୍ରାର୍ଥନା ଠାରୁ ଦୂରରେ, ପ୍ରଭୁଙ୍କ ଠାରୁ ଦୂରରେ, ପ୍ରଭୁଙ୍କ ଲୋକମାନେ, ତାହା ଗୋଟେ ମୃତ ଜୀବନ। ଏଇ ମୃତ ଜୀବନର ତୃତୀୟ ଲକ୍ଷଣ ହଉଛି ବ୍ୟଭିଚାରୀ ଜୀବନ। ପଢନ୍ତୁ 30 ପଦ। ଲୁକ 15ର 30 ପଦକୁ ପଢନ୍ତୁ। ସେଠାରେ ଲେଖା ଅଛି, ସେ ପୁଅକୁ କାହିଁକି ମୃତ ବୋଲି କୁହାଗଲା? କିନ୍ତୁ ତୁମ୍ଭର ଏହି ଯେଉଁ ପୁଅ ବେଶ୍ୟାମାନଙ୍କ ସହିତ ତୁମର ସର୍ବସ୍ୱ ଖାଇ ଉଡ଼ାଇ ଦେଇଅଛି, ଯେତେବେଳେ ସେ ଆସିଲା, ସେତେବେଳେ ତୁମ୍ଭେ ତାହା ପାଇଁ ମୋଟା ବାଛୁରୀ ମାରିଲ। ସେ ବେଶ୍ୟାମାନଙ୍କ ସହିତ ଉଡାଇ ଦେଇଥିଲା। ତା ମାନେ ଏ ପୁଅ ଅଭିଳାଷରେ, ଭୋଗ ବିଳାସରେ, ବ୍ୟଭିଚାରରେ ନଷ୍ଟ ହୋଇଥିବା ପୁଅ। କିନ୍ତୁ ଏ ପୁଅ କିଏ ଅଟେ? ସମସ୍ତେ କୁହନ୍ତୁ, ପୁଅ। କେମିତି ପୁଅ? ବ୍ୟଭିଚାର, ବାପାଙ୍କ ଘରୁ ଦୂରକୁ ଯାଇଥିବା ପୁଅ। ଆଜି ଏଠାରେ ଅନେକ ଅଛନ୍ତି, ବାଇବଲ ଧରିକି ଆସିନାହାନ୍ତି। ନାଇଁ, ଆସିଛନ୍ତି ସଭାକୁ। ଏଇଟା ଗୋଟେ ଛୋଟ ଲକ୍ଷଣ। ଗୀତ ବହି, ବାଇବଲ, ଖାତା ପେନ୍ ନଥାଉ ପଛକେ, ଗୀତ ବହି, ବାଇବଲ ଏହା ଥିବାର ଅଛି। ପ୍ରଭୁଙ୍କ ଲୋକମାନେ, ଏ ପୁଅ ଅଟେ, ବ୍ୟଭିଚାର କରୁଛି, ବେଶ୍ୟାମାନଙ୍କ ସାଙ୍ଗରେ ଭୋଗ ବିଳାସରେ ଆସକ୍ତ ପୁଅ, କିନ୍ତୁ ମୃତ ଅଟେ। ଗଛ ଜୀବିତ, କାଠ ମୃତ ଅଟେ। ଯଦି ଆପଣ ପରିତ୍ରାଣ ପାଇଲା ପରେ ମଧ୍ୟ ଯଦି ଏ ପୁଅ ପରି ପାପରେ ଅଛନ୍ତି, ଆପଣ କାଠରେ ଘର ତିଆରି କରିଛନ୍ତି। ମୃତ ଜୀବନର ଚତୁର୍ଥ ଲକ୍ଷଣ, ବାଇବଲରେ ଅନାଜ୍ଞାବହମାନଙ୍କୁ ମୃତ ବୋଲି ନାମ ଦିଆଗଲା। ଆଦି ପୁସ୍ତକ ତାହାର 3 ଅଧ୍ୟାୟରେ ପରମେଶ୍ୱର ଆଦମ ହବାକୁ କହିଥିଲେ, ଯେଉଁ ଦିନ ତୁମେ ଏହି ବୃକ୍ଷର ଫଳ ଖାଇବ, ସେଦିନ ଅବଶ୍ୟ ମରିବ। 2:17, 3:3। ଆଉ ସେ ଆଦମଙ୍କୁ କହିଲେ, ଯେଉଁ ବୃକ୍ଷର ଫଳ ଖାଇବା ବିଷୟରେ ଆମ୍ଭେ ତୁମ୍ଭକୁ ଆଜ୍ଞା ଦେଇ କହିଥିଲୁ, ତାହା ଖାଇବ ନାହିଁ? କେବଳ ଉଦ୍ୟାନର ମଧ୍ୟସ୍ଥିତ ବୃକ୍ଷର ଫଳ ବିଷୟରେ ପରମେଶ୍ୱର କହିଅଛନ୍ତି, ତୁମ୍ଭେମାନେ ତାହା ଖାଇବ ନାହିଁ ଓ ଛୁଇଁବ ନାହିଁ, ତାହା କଲେ ମରିବ। ଖାଇବ, ମରିବ। ଏଠାରେ ଆଦମ ହବା ଅନାଜ୍ଞାବହ ହୁଅନ୍ତେ, ସେମାନଙ୍କର ଆତ୍ମିକ ଅବସ୍ଥା ମୃତ ପ୍ରାୟ ହେଇଗଲା। ବଞ୍ଚିଛନ୍ତି, ସ୍ପିରିଚୁଆଲି ଡେଥ୍। କାଠ ଅଛି, ଜୀବନ ନାହିଁ। ମଣ୍ଡଳୀ ଭିତରେ ଏମିତି ଲୋକ ବହୁତ ଦେଖୁଥିବେ ଆପଣ। ଦିନେ ପରିତ୍ରାଣ ପାଇଥିଲେ, ଏବେ ମଣ୍ଡଳୀ ଭିତରେ ଅଛନ୍ତି, କିନ୍ତୁ ଜୀବନ ନାହିଁ। କଣ ଅବସ୍ଥାରେ ଅଛନ୍ତି? ମୃତ। ଦୁନିଆ ଧନ୍ଦା କରୁଥିବେ, ମଦ କରୁଥିବେ, ଦୁନିଆ ପ୍ରକାର ନିଶା ସେବନ ଚାଲିଥିବ, ଦୁନିଆ ପ୍ରକାର ଅଭିଳାଷପୂର୍ଣ୍ଣ ଚାଲିଥିବ, ଆଉ ପ୍ରଭୁଙ୍କ ନାଁରେ ବଞ୍ଚିଥିବେ, ନାମ ବି ଖ୍ରୀଷ୍ଟିଆନ ନାଁ ହେଇଥିବ। ପୁଅ, ଆଜ୍ଞା ପାଳନ ନ କରିବା ପୁଅ, ଅନାଜ୍ଞାବହ ପୁଅ, ଚର୍ଚ୍ଚ ନ ଆସିବା ପୁଅ, ରବିବାର ଗିର୍ଜାରେ ନ ବସିବା ପୁଅ, ବାପାଙ୍କ କଥା ନ ମାନିବା ପୁଅ, ଇଏ ବାହାରେ ବାହାରେ ବାପାଙ୍କ ଠାରୁ ଦୂରରେ ରହିବା ପୁଅ। ଯଦି ଆଜି ଏଠାରେ କେହି ଅଛ, ଗିର୍ଜା ଉପାସନାରୁ ବହୁତ ଦୂରରେ ରହୁଛ, ଆପଣ କାଠ ଅଟନ୍ତି, ମୃତ। ଯଦି କେହି ଅଛ, ଦିନ ରାତି ଖାଲି ମୋବାଇଲରେ ଭୋଗ ବିଳାସ, ଚକ୍ଷୁ ଅଭିଳାଷରେ ଆସକ୍ତ, ଆପଣ ଖ୍ରୀଷ୍ଟିଆନ ପୁଅ ଅଟନ୍ତି, କିନ୍ତୁ ମୃତ କାଠ ଅଟନ୍ତି। ଏପଟ ଅଞ୍ଚଳରେ ମଦ କେହି ପିଉନଥିବେ ବୋଲି ମୁଁ ଭାବୁଛି। କେହି ପିଉନଥିବେ ବୋଲି ମୋର ବିଶ୍ୱାସ। Praise the Lord. କେହି ପିଉନଥିବେ ବୋଲି ମୋର ବିଶ୍ୱାସ। Hallelujah. Bishop ଆଜ୍ଞା ମଧ୍ୟ ମୋ ସହିତ ବିଶ୍ୱାସ କରିଛନ୍ତି। Praise the Lord. ଦୁଃଖର କଥା, ଗୋଟେ ବିଶ୍ୱାସୀ କହିଲା, ଆଜ୍ଞା ମୁଁ କାହିଁକି ଚର୍ଚ୍ଚ ଯାଉନି ଜାଣିଛନ୍ତି? କହିଲା, କଣ ହେଲା? ଆଜ୍ଞା ମୁଁ ମଦ ବେପାର କରୁଛି, କେମିତି ଯିବି ଆଜ୍ଞା? ଯୋଉ ଦିନ ଛାଡ଼ିବି ସେଦିନ ଯିବି ଆଜ୍ଞା। 10 ମାସ ଦେରେ ଚଳିବ କି? ତୁମେ ନା ତୁମ 10 ମାସ କଣ କରିବ? ଆଉ ଗୋଟେ ଗାଁକୁ ମୁଁ ଯାଇଥିଲି। ସେ ଗାଁରେ ଏମିତି ଗୋଟେ ସଭା, ଏତେ ଲୋକ ତ ନାହିଁ, କିନ୍ତୁ ଗୋଟେ ଭଲ ସଭା ହେଇଥିଲା। ଗାଁର ନାମ କାହିଁକି କହିବି? ଭଲ ଫାଉଣ୍ଡେସନ ପଡିଥିଲା, ସଭା ଜୋରଦାର ହେଲା। ଓଡିଶାର ନାମୀ ପ୍ରଚାରକ ମାନେ ଥିଲେ, ମୁଁ ବି ଗୋଟେ ଥିଲି। ସଭା ସବୁ ସରିଲା, ଫେରି ଆସିଲା ପରେ ଜଣେ ମତେ କହିଲା, ଆଜ୍ଞା ଜାଣିଛନ୍ତି ସଭାର ଅର୍ଗାନାଇଜର କିଏ ଥିଲେ? କହିଲେ, ମୁଁ ଜାଣିନି। ମଦ ଭାଟି ଅଛି ତାଙ୍କର, 10 ମାଂସ ଦେଇକି ପାପ କ୍ଷମା ହେଇଯିବ ବୋଲି ଆଶା କରୁଛନ୍ତି। ସାବଧାନ, ଏପଟେ ସେମିତି କାରବାର ହେଉନଥିବ ବୋଲି ମୋର ବିଶ୍ୱାସ। ଯଦି ଆମେ ପୁରୁଣା ଖ୍ରୀଷ୍ଟିଆନ ହେଇକି ଏ ଯାଏ ଯଦି ମୃତ କର୍ମରେ ଅଛୁ, ତାହେଲେ ଆମର ଫାଉଣ୍ଡେସନ ଭଲ ଅଛି, କିନ୍ତୁ ଫାଉଣ୍ଡେସନ ଉପରେ ଘରଟା କେମିତି ତିଆରି ହେଇଛି? କାଠ। ସେଦିନ ପାଣିର ସହିତ ପରୀକ୍ଷା ହେବ ନାହିଁ, ସେଦିନ ପ୍ରତ୍ୟେକର ଘରକୁ ଅଗ୍ନି ପରୀକ୍ଷା କରିବ। ଅଗ୍ନି। ସେଦିନ ପ୍ରଭୁ କାହାକୁ ଦୟା କରିବେ ନାହିଁ, କାହାରିକୁ ଦୟା କରିବେ ନାହିଁ। ଆଜି ପ୍ରଭୁ ଦୟାଳୁ ଅଟନ୍ତି, ଆଜି ପ୍ରଭୁ କ୍ଷମାଶୀଳ ଅଟନ୍ତି, ଆଜି ପ୍ରଭୁ ଅନୁଗ୍ରହକାରୀ ଅଟନ୍ତି। ଆଜି ପ୍ରଭୁ ଏବ୍ରୀ 4 ଅଧ୍ୟାୟର 14, 15, 16 ଅନୁସାରେ ଅନୁଗ୍ରହ ସିଂହାସନରେ ବସିଛନ୍ତି, ଆଜି ଦୟା କରୁଛନ୍ତି। ସେଦିନ ବିଚାରକର୍ତ୍ତା ହେଇକି ଯେତେବେଳେ ସେ ଆସିବେ, ସେଦିନ ଅଗ୍ନି ତାହାଙ୍କ ଆଗେ ଆଗେ ଚାଲିବ, ଅଗ୍ନି ଗ୍ରାସ କରି ଚାଲିବ। ସେଦିନ ସେ କାହାରିକୁ ଦୟା କରିବେ ନାହିଁ। ମୋର ଭାଇ ଭଉଣୀ ମାନେ, ଆପଣ ମାନଙ୍କ ଜୀବନ କାଠ ତୁଲ୍ୟ ନ ହେଉ। ଏ କାଠର ଆଡଭାଣ୍ଟେଜ କଣ ଶୁଣନ୍ତୁ। ଗୋଟିଏ ଆଡଭାଣ୍ଟେଜ କଣ, ଧ୍ୟାନରେ ଶୁଣିବେ। ଏ କାଠ ମୃତ ହେଲେ ମଧ୍ୟ ଟାଣ ବେଶୀ। କଣ ବେଶୀ? ଟାଣ ବେଶୀ। ମଣ୍ଡଳୀ ମଧ୍ୟରେ ଇଏ ପଇସା ବାଲା ହେଇଥିବ, ହେଲେ ମୃତ ହେଲେ ମଧ୍ୟ ଆକୁ ମଣ୍ଡଳୀର ପକ୍କା ବା ମାନେ ଟିକେ ଆକୁ ସମ୍ମାନ ଦେବେ। କାହିଁକି? ଟାଣ ତ। ଗିର୍ଜା ଘରେ ଫର୍ଣ୍ଣିଚର ଥାଉ ନାହିଁ କି, ସେମିତି ମୃତ ଗିର୍ଜା ଘରେ ଆପଣ ଟଙ୍କା ଦେଇପାରିବେ, ଗିର୍ଜା ଘରେ ଆପଣ ହୁଏତ ଆବଶ୍ୟକ ସ୍ଥଳେ ଆପଣ କମିଟିରେ ଆସିକି ବହୁତ କିଛି କରିପାରିବେ। କିନ୍ତୁ ମନେ ରଖନ୍ତୁ, ମୁଁ କହୁନାହିଁ, ପ୍ରଭୁଙ୍କ ବାକ୍ୟ କହେ, ସେଦିନ, ସେଦିନ ଦୟା ପାଇବାର ଦିନ ନାହିଁ। ପ୍ରଥମ ଥର ଯୀଶୁ ଆସିଲେ, ଦୟା କରିକି ଗଲେ। ସେ ଆସୁଅଛନ୍ତି, ଅଗ୍ନିର ସହିତ ପରୀକ୍ଷା କରିବେ। ଯଦି ଆପଣ ପରିତ୍ରାଣ ପାଇଛନ୍ତି, ଆଉ ଯଦି ଜୀବନ ମୃତ ଭାବରେ ବିତାଉଛନ୍ତି, ପ୍ରଭୁଙ୍କ ଲୋକମାନେ, ଅଗ୍ନି ସମ୍ମୁଖରେ ଆମେ ରହିପାରିବା ନାହିଁ, ଧ୍ୱଂସ ହେଇଯିବା। ଏଣୁ ଆଜି ଯଦି ଏ ମୃତ କାଠ ଜୀବିତ ହେବାକୁ ଚାହିଁବ, ଅପବ୍ୟୟୀ ପୁତ୍ର ଫେରି ଆସିଲେ ବାପା କହିବେ, ମୋର ପୁଅ ମରିଥିଲା, ଏବେ ଆଉ ମରି ନାହିଁ। ଯଦି କେହି ଏଠାରେ ବସିଛ, ଖ୍ରୀଷ୍ଟିଆନ ହେଲେ ହେଁ କାଠ ପରି ଅବସ୍ଥାରେ ଅଛ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ଫେରି ଆସନ୍ତୁ। ମୁଁ ଆପଣଙ୍କୁ ଏ ତିନି ଗୋଟି କଥା କହିକି ଆଜି ସାରୁଛି। ପ୍ରଥମ କଥା ହେଲା କାଠର ଘର। ଦ୍ୱିତୀୟ ହେଲା କାଠ ପରେ କଣ ଅଟେ? କାଠ ପରେ ଘାସ। ଏ ଘାସ ମଧ୍ୟ କଣ ଜାଣିଛନ୍ତି? ମାଥିଉ 6 ଅଧ୍ୟାୟ ବାହାର କରନ୍ତୁ। ଏ ଘାସର ଅର୍ଥ ମୁଁ ଆପଣଙ୍କୁ କହିବି। ଘାସ ପରେ ଛଣ କଥା ଟିକେ କହିକି ବିଲକୁଲ ସମୟ ଭିତରେ ମୁଁ ସାରିବି। ମାଥିଉ ତାହାର 6 ଅଧ୍ୟାୟ, ଘାସ। ଘାସର ଅର୍ଥ, କେଉଁମାନେ ଘାସ ଅଟନ୍ତି ଆମେ ତାହାକୁ ଦେଖିପାରିବା। 6:30। କିନ୍ତୁ କ୍ଷେତରେ ଯେଉଁ ଘାସ ଆଜି ଅଛି ଆଉ କାଲି ଚୁଲିରେ ପକାଯାଏ, ତାକୁ ଯେବେ ଈଶ୍ୱର ଏ ପ୍ରକାର ବେଶ ଦିଅନ୍ତି, ତେବେ ହେ ଅଳ୍ପ ବିଶ୍ୱାସୀମାନେ, ସେ ତୁମ୍ଭମାନଙ୍କୁ କି ଅଧିକ ନିଶ୍ଚିତ ରୂପେ ବସ୍ତ୍ର ନ ଦେବେ? ଘାସ କିଏ? ପ୍ରଭୁଙ୍କ ଲୋକମାନେ, ଘାସ ବିଷୟରେ ଟିକେ ଶୁଣନ୍ତୁ। ଘାସ କଥା ଲେଖା ଅଛି 30 ପଦରେ। ଘାସ ହେଉଛି ଆଜି ଅଛି, କାଲିକି ନାହିଁ। ସମସ୍ତେ କୁହନ୍ତୁ, ଆଜି ଅଛି, କାଲିକି ନାହିଁ। ଏଇଟା ହଉଛି ଘାସ। ଏହାକୁ ଯଦି ଆମେ ଅସ୍ଥାୟୀ ଖ୍ରୀଷ୍ଟୀୟ ଉଦ୍ଯୋଗୀ ଜୀବନ, ଆଜି ଅଛି, ବେଳେ ବେଳେ କେହି ଧୁମଧାମ ପ୍ରାର୍ଥନା କରନ୍ତି, କାଲିକି ଆପଣ ମାନେ ଖାଲି ନାହିଁ ବୋଲି କୁହନ୍ତି। ଆଜି ପୁରା ଗିର୍ଜା ପ୍ରାର୍ଥନା କରନ୍ତି, କାଲିକି। ଆଜି ବହୁତ ଦାନ ଦିଅନ୍ତି, କାଲିକି। ଆଜି ପୁରା ସଂକଳ୍ପ ନିଅନ୍ତି, ମୁଁ ପବିତ୍ର ଜୀବନ ବିତାଇବି, କାଲିକି। ଏମାନେ ହେଲେ ସଭାରେ ପୁରା ଡିସିସନ ନେଇଯିବେ, ଆଜିଠାରୁ ମୁଁ ପବିତ୍ର ହେବି, କାଲିକି। ଏମିତି ଲୋକ ଆପଣ ନୁହନ୍ତି ତ? ଯୋଉମାନେ ଆଜି ରିଭାଇଭାଲରେ ଅଛନ୍ତି ଆଉ କାଲିକି ନାହାନ୍ତି, ଆଜି ପବିତ୍ର ଜୀବନ ବିତାଉଛନ୍ତି, କାଲିକି ପାପରେ ପଡି ଯାଉଛନ୍ତି, ଯୋଉମାନେ ଆଜି ମଦ ଛାଡିଛନ୍ତି, କାଲିକି ପୁଣି ମଦ ପିଉଛନ୍ତି, ଯୋଉମାନେ ଆଜି ମିଥ୍ୟା ଛାଡିଛନ୍ତି, କାଲିକି ପୁଣି ମିଥ୍ୟା କହୁଛନ୍ତି, ଏମାନେ କିଏ? ଜୋରେ ପଡୋଶୀ ଲୋକକୁ ଅନେଇକି କୁହନ୍ତୁ, ଆପଣ ଘାସ ପରି ନୁହନ୍ତି ତ? बोलो यीशु महाराज की। हालेलुया। ସେଦିନ ଅଗ୍ନିରେ ପରୀକ୍ଷା। ଆଚ୍ଛା, ତୃତୀୟ କଥା, ଘାସ ପରେ ଆଉ ଗୋଟେ କିଏ? ଏ ଘାସ ହିଁ ଶୁଖିଗଲେ ଛଣ। ଯୋଉ ବଡ ବଡ ଘାସ ଥାଏ, ତାକୁ ଯେତେବେଳେ କାଟି ଦିଆଯାଏ, ଶୁଖିଯାଏ, ଛଣ। ଛଣ ହଉଛି, ଏ ଛଣ ବି ମୃତ ଅଟେ କିନ୍ତୁ ଦୁର୍ବଳ ଅଟେ। କାଠ ବି ମୃତ ଅଟେ କିନ୍ତୁ ଟାଣ, ଟେମ୍ପର ବେଶୀ ଥିବ ତାର। ସେ ମଦ ପିଉଥିବ ସିନା, ପାୱାର ଦେଖଉଥିବ, ପବକୁ ଚମକେଇ ଦଉଥିବ। ଇଏ କାଠ ଗୁଡା, ଏଠି କାଠ ନଥିବେ ବୋଲି ମୋର ବିଶ୍ୱାସ। ମୁଁ ପରବର୍ତ୍ତୀ ସନ୍ଧ୍ୟାରେ କହିବି ସୁନା ପରି ଘର କେମିତି ହେବ, ରୂପା ପରି ଘର କେମିତି ହେବ, ବହୁମୂଲ୍ୟ ପଥରର ଘର କେମିତି ହେବ। କାହିଁକି ସେଦିନ ଅଗ୍ନିର ସହିତ ଆସିଲା ବେଳକୁ ସୁନା ତରଳିବ ନାହିଁ, ସୁନା ନଷ୍ଟ ହେବ ନାହିଁ, ଆଉ ବହୁମୂଲ୍ୟ ପଥର ନଷ୍ଟ ହେବ ନାହିଁ, ରୂପା ନଷ୍ଟ ହେବ ନାହିଁ, କିନ୍ତୁ କାଠ ପୋଡ଼ିକି ନଷ୍ଟ ହେଇଯିବ, ଘାସ ନଷ୍ଟ ହେଇଯିବ, ଛଣ ନଷ୍ଟ ହେଇଯିବ। ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୀଘ୍ର ଆସୁଅଛନ୍ତି। ଏଣୁ ଯଦି ଆପଣ ନିଜର ପରିତ୍ରାଣ ବିହୀନ ଜୀବନ ବିତାଉଛନ୍ତି, ଆଜି ହିଁ ସମୀକ୍ଷା କରନ୍ତୁ। କେବଳ ଖ୍ରୀଷ୍ଟିଆନ ହେଲେ ହେବ ନାହିଁ, କେବଳ ଦିନେ ପ୍ରଭୁଙ୍କୁ ପାଇଥିଲୁ ବୋଲି କହିଲେ ହେବ ନାହିଁ। ପରିତ୍ରାଣ ପାଇଲା ପରେ ଆପଣ କାଠ ପରି ଘର ବନେଇଛନ୍ତି ନିଜକୁ, ନା ଘାସ ପରି, ନା ଛଣ ପରି? ପ୍ରଭୁ ଯୀଶୁ ଶୀଘ୍ର ଆସୁଛନ୍ତି, ଶୀଘ୍ର ଆସୁଛନ୍ତି। ସୁନା, ରୂପା, ବହୁମୂଲ୍ୟ ପଥରର କଥା ଯଦି ମୁଁ ଗୋଟିଏ ଶବ୍ଦରେ କହିବି, ସୁନା କୁ ଯେତେ ଅଗ୍ନି ଲାଗିଲେ ହେଁ ସୁନା ଆହୁରି ପରିଷ୍କାର ହୁଏ, ସୁନା ଆହୁରି ଚମକିବ। କାଠକୁ ଅଗ୍ନି ଲାଗିଲେ ନଷ୍ଟ ହେଇଯିବ, ଛଣକୁ ଅଗ୍ନି ଲାଗିଲେ ନଷ୍ଟ ହେଇଯିବ। ଆପଣ ସୁନା ପରି ହେବା ଦରକାର। ଆପଣ ସୁନା ପରି ହୁଅନ୍ତୁ। ସୁନା କଣ, ସନ୍ଧ୍ୟାରେ ମୁଁ ତାକୁ ପ୍ରାଞ୍ଜଳ କହିବି। ଏବେ ଜଷ୍ଟ ଟିକେ କହିଦେଇଥାଉଛି, କେଉଁମାନେ ସୁନା ଅଟନ୍ତି, କେଉଁମାନେ ସୁନା ପରି ଜୀବନକୁ ଗଢ଼ିଛନ୍ତି? ମଲାଖି ତାହାର 3ର 2 ପଢ଼ନ୍ତୁ। ସୁନା କିଏ ଅଟନ୍ତି? କିଏ ସହିପାରେ? ଆଉ ସେ ଦର୍ଶନ ଦେବା ବେଳେ କିଏ ଠିଆ ହେବ? କାରଣ ସେ ପରିଷ୍କାରକାରୀର ଅଗ୍ନିତୁଲ୍ୟ ଓ ରଜକର କ୍ଷାର ସ୍ୱରୂପ। ଚलो। ପୁଣି ସେ ରୌପ୍ୟ ପରିଷ୍କାରକ ଓ ଶୁଚିକାରକର ତୁଲ୍ୟ ବସିବେ ଓ ସେ ଲେବିର ସନ୍ତାନଗଣକୁ ପରିଷ୍କାର କରିବେ ଓ ସୁନା ଓ ରୂପା ପରି ସେମାନଙ୍କ ବିଶୁଦ୍ଧ କରିବେ। ସୁନା ପରି ପବିତ୍ର କରିବେ। ସୁନା ଅର୍ଥାତ୍ ପବିତ୍ର ଜୀବନ। ଆପଣ ଯେତେ ସୁନା ପିନ୍ଧିଛନ୍ତି, ଇଏ ସୁନା ନିଆଁ ଦେଇକି ହିଁ ପବିତ୍ର ହେଇକି ଆସେ। ଯଦି ସୁନାରୀ ନିଆଁରେ ଯଦି ସୁନାକୁ ପକାଇବ ନାହିଁ, ସେ ସୁନା କେବେ ହେଲେ ବ୍ୟବହାର ବା ସୌନ୍ଦର୍ଯ୍ୟ ବର୍ଦ୍ଧକ ଗୋଟିଏ ଅଳଙ୍କାର ହେଇପାରିବ ନାହିଁ। ସୁନା ଆଗରୁ ହିଁ ଅଗ୍ନିକୁ ସହିଛି। ଏଣୁ ସୁନା ପରି ପବିତ୍ର ପ୍ରଭୁ କରନ୍ତି। ତା ମାନେ ପରମେଶ୍ୱରଙ୍କ ଲୋକମାନେ ପରିତ୍ରାଣ ପାଇଲା ପରେ, ଯୀଶୁଙ୍କୁ ଗ୍ରହଣ କଲା ପରେ, ଭିତ୍ତିମୂଳ ସ୍ଥାପନ ହେଲା ପରେ ଆପଣ ସୁନାର ଘର ତିଆରି କରନ୍ତୁ। ସୁନା ଅର୍ଥାତ୍ ପବିତ୍ରତା। ଆପଣଙ୍କର କଥା ଭାଷା, ଆପଣମାନେ ଖାଲି କହିବେ ପବିତ୍ର ହେଉ। ଓକେ, ମୁଁ ଯାହା ବି କହିବି ଏବେ। ଆପଣଙ୍କର ଚାଲିଚଳନ, ପବିତ୍ର ହେଉ। ଆପଣଙ୍କର ଚାହାଣୀ, ଆପଣଙ୍କର ମୋବାଇଲ, ଏଇଟା କହିଲା ବେଳକୁ ହସୁଛନ୍ତି କଣ? ଆପଣଙ୍କର ଟେଲିଭିଜନ, ଆପଣଙ୍କର ସାଙ୍ଗସାଥି, ଆପଣଙ୍କର ଫ୍ରେଣ୍ଡସିପ, ଆପଣଙ୍କର ପୋଷାକ, ଆପଣଙ୍କର କଥାବାର୍ତ୍ତା ଅଛି ତ? ଯଦି ନାହିଁ, ସୁନାର ଘର ବୋଲି ଭାବିକି କାଠ ଘର ତିଆରି କରିଦେଇଛୁ, ଖୁସି ହଉଛୁ। ଆଉ ସେଦିନ ଅଗ୍ନିରେ ପରୀକ୍ଷା। ଅବଶିଷ୍ଟ କଥା ମୁଁ ଅପରାହ୍ନ ଅଧିବେଶନରେ କହିବି। ଯଦି ଆଜି କେହି ବାକ୍ୟ ଶୁଣିକି ନିଜକୁ ଅନୁଭବ କରୁଛନ୍ତି, ମୋ ଜୀବନ କାଠରେ ତିଆରି ଘର ପରି, ଆଜି ହିଁ ଏଇ ସଭା ସ୍ଥାନରୁ ଯିବା ପୂର୍ବରୁ କ୍ଷମା ମାଗନ୍ତୁ। ଯଦି ଅପବ୍ୟୟକାରୀ ପୁତ୍ର ମୃତ ଥିଲା, ଜୀବିତ ହେଲା, ଆପଣ ମଧ୍ୟ ଜୀବିତ ହେଇପାରିବେ। ପ୍ରଭୁ ପ୍ରତ୍ୟେକଙ୍କୁ ବଦଳାଇ ପାରନ୍ତି। ଆସନ୍ତୁ, ଚକ୍ଷୁ ବନ୍ଦ କରିବା। ଯଦି କେହି ଆଜିର ବାକ୍ୟ ଶୁଣୁ ଶୁଣୁ ହୃଦୟଙ୍ଗମ କରୁଛନ୍ତି, ଏ ବାକ୍ୟରେ ପ୍ରଭୁ ମୋ ପାଇଁ କିଛି କଥା କହିଛନ୍ତି, ମୁଁ କହିବି ଆପଣ ନିଜ ସ୍ଥାନରେ ଆଣ୍ଠୁ ମାଡ଼ନ୍ତୁ। ଆଜି ଏକ ଦୃଢ଼